एकादशाध्याय श्रीसुत उवाच सुत कहन्ति सावधाने शुण सकल मुनिजने एमन्ते निज राज्य हरि मिलिले शंखनाद करी से पांचजन्य शंख शब्द हरिला प्रजांक विषाद से नाद स्फुरे जेते दूरे जन्म मरण पाप हरे से नाद स्फुरे घन घन शुणी सकल प्रजाजन धामन्ति परम हरषे कृष्णर दर्शन लालसे विविध उपायन हस्ते मिलिले गोविंद अग्रते रवि समीपे दीपपन्थी दिवसे जेसने दिशन्ति से हरि परिपूर्ण काम आत्मा प्रकाशे आत्मा राम तार निकटे रुंड होई सकले सिरे कर देई बालक पिता आगमने हरसे हुई जेसने आनंदे कृष्ण मुख चाही कहन्ति सिरे कर देई भूनाथ परम कारण तोहर अभय चरण शिव बिरंची आदि देवे नित्य भजन्ति आत्मा लाभे सेहि तो आत्मार कल्याण तो पादे ध्यान नारायण से काल जगत संहारे तोहर सेवक ना पारे तू आम्भ पिता माता पति सर्वसंकल्प क्षमा गति परम गुरु जे देवता सुहृद प्राये बंधुसुता तो बिनु न जानु तो किछि तू वेद सर्व शांति साखी अनाथ नाथ तू आम्भर देव मानवे अगचोर तोर बदने नारायण प्रेम तृषित निरीक्षण से सुख घेनी जेतेबेले कुरुनगरे बंधु मेले इच्छारे कलु तु गमन तोते न देखी आम्भ मन क्षणक कोटि जुग मणु दिवस रजनी न गणु कोटि नयन जंतु बहिकी करे रवि जेबे काहीं तोहर प्रसन्न बदन अखिल ताप विमोचन चिर प्रवासे तान देखी आम्भ जीवन बड़ दुखी हेमंत जन मुखु शुणी आनंद प्रभु चक्र पाणी अमृत लोचने अनाई पूरे प्रवेश भाव ग्राही जादव सात वंश मिली सबदे पुरे महिस्थली मत मातंग अश्वखर रथे मंडणी अलंकार पदाति बल अप्रमित धावन्ति वीर जुथ जुथ चलन्ते चतुरंग बल पाताले कंपे नागकूल सकल वृक्षे पुष्प फल आश्रम लता द्रुम मेल आंब कदली नाना वर्ण जले क्रीडन्ति विहंगम तोरणपुर द्वारे मार्ग उचे बंधन नवरंग ध्वज पताका छत्र सोहे
ସୁନ୍ଦର ପଥ ମନ ମୋହେ। ମାର୍ଜନା କରି ଯେ ଝାପୁରୀ, ଲତା କୁସୁମ ଗନ୍ଧ ବାରି। ପୂର୍ଣ୍ଣ କଳସ ଧୂପ ଦୀପେ, ଜୟ ଶବଦ ନାନା ରୂପେ। କୃଷ୍ଣର ଆଗମନ ଜାଣି, ସକଳେ ଦ୍ୱିଜେ ବେଦ ଭଣି। ରାମ ଅର୍କୁର ଉଗ୍ରସେନ, କୃଷ୍ଣର ଯେତେକ ନନ୍ଦନ। ହରଷ ଉପୁଜିଲା ମନ ଉପେକ୍ଷି ଶୟନ ଭୋଜନ। ଉତ୍ତମ ଅସ୍ତି ସଜ କରି ଯାଦବେ ମଙ୍ଗଳ ଉଚାରି। ମଙ୍ଗଳ ବେଦ ମାର୍ଗେ ସ୍ଫୁରେ, ମାର୍ଗେ ଚଳିଲେ ବିପ୍ରବରେ। ଶଙ୍ଖ ମହୁରି ଭେରି ତୁରି ଯେ ବାଦ୍ୟ ମଙ୍ଗଳ ଉଚାରି। ଏମନ୍ତେ ପୁର ଜନପଥେ, ଆନନ୍ଦ ମିଳିଲେ ସମସ୍ତେ। ସତେ ସହସ୍ର ବାରଙ୍ଗନା, ଯେ ରୂପେ ଜଗତ ମୋହନା। କୁଣ୍ଡଳ ଲମ୍ବିତ ଶ୍ରବଣେ, ନୂପୁର ବାଜଇ ଚରଣେ। ସୁନ୍ଦର ପଙ୍କଜ ଲୋଚନ, ନୟନେ ପୂରିତ ଅଞ୍ଜନ। ଅଳକା ତିଳକ କୁସୁମ, ଦେବ ମାନବେ ମନୋରମ। ନର୍ତ୍ତକୀ ବନ୍ଦୀଗଣ ସୁତେ, ଆଗେ ଚଳନ୍ତି ଯୁଥେ ଯୁଥେ। କୃଷ୍ଣର ଅଦ୍ଭୁତ ଚରିତ, ମଙ୍ଗଳ କଲେ ବାଦ୍ୟ ଗୀତ। ଚଳିଲେ ଶ୍ରୀକୃଷ୍ଣର ପାଶେ, ସକଳେ ପରମ ହରଷେ। ଗୋବିନ୍ଦ ଦେଖି ପୁରଜନ, ତକ୍ଷଣେ ଉପେକ୍ଷି ଶୟନ। ସେ ହରି ସର୍ବଗୁଣ ନିଧି, ବନ୍ଧୁ ପୂଜିଲେ ଯଥାବିଧି। ତାହାଙ୍କୁ କରି ନମସ୍କାର, ଆନନ୍ଦେ ଧରି କରେ କର। କାହାକୁ କଲେ ଆଲିଙ୍ଗନ, କାହାକୁ ଦିଅନ୍ତି ଚୁମ୍ବନ। କାହାକୁ ମନ୍ଦ ହାସେ ଚାହିଁ, ଭାବେ ତୋଷିଲେ ଭାବଗ୍ରାହୀ। ଆଶ୍ୱାସ କରି ପୁରଜନେ, ତୋଷିଲେ ବିପ୍ରଜନେ ଧନେ। ଚଣ୍ଡାଳୁ ବ୍ରହ୍ମ ଯାଏ ପୂଜା କରି, ତୋଷିଲେ ଦେବରାଜା। କୁଳ ପୂଜିତ ଜ୍ଞାତି ବୃଦ୍ଧ, କୃଷ୍ଣଙ୍କୁ କରି ଆଶୀର୍ବାଦ। ପୁରେ ପ୍ରବେଶ ଜନାର୍ଦ୍ଦନ, ଦ୍ୱାରିକା ପୁରେ ବନ୍ଧୁଜନ। ତକ୍ଷଣେ ଗଲା ଦୂର କରି, ଆରୋହୀ ଅଟାଳି ପାଚେରି। ନାନା ମଙ୍ଗଳ ନିଜେ ପୁରେ, କୃଷ୍ଣ ବଦନେ ନିରନ୍ତରେ। ଦେଖି ସନ୍ତୋଷ ହୋଇ ମନେ, ଅମର ଯେହ୍ନେ ସୁଧା ପାନେ। ଲକ୍ଷ୍ମୀ ନିର୍ମାଣ ଯାର ଅଙ୍ଗ, କେ ଲଭି ପାରେ ତାର ସଙ୍ଗ। ସାଧୁ ସୁପୁଣ୍ୟ ଯାର ଗାତ୍ରେ, ପ୍ରାଣୀ ଲୋଚନ ଜ୍ଞାନ ମାତ୍ରେ। ଯାହାର ଚାରି ଭୁଜ ତୁଲେ, ବାସବ ଆଦି ଦିଗ ପାଳେ। ଯାହାର ଅଭୟ ଚରଣ, ଭକ୍ତଜନଙ୍କର ଶରଣ। ଧବଳ ଛତ୍ର କେବା ଧରେ, କେବା ଚାମର ବିଞ୍ଚେ କରେ। ଜୟ ଶବଦ କେ କରନ୍ତି, କେବା କୁସୁମ ବରସନ୍ତି। ରଥେ ଗୋବିନ୍ଦ ତନୁ ଶୋଭା, କିବା ଉପମ ଆମ୍ଭେ ଦେବା। ହୃଦୟ ଲମ୍ବେ ବନମାଳ, ଶ୍ରବଣେ ମକର କୁଣ୍ଡଳ। ପୀତବସନ ମଧ୍ୟ ଭାଗେ, ଯେହ୍ନେ ବିଜୁଳି ନୀଳ ମେଘେ। ଅର୍କ ଶଶାଙ୍କ ଶକ୍ର ଚାପ, ଶୋଭାବେ ନିକାଞ୍ଚନ ରୂପ। ପୁରେ ପ୍ରବେଶେ ବ୍ରହ୍ମ ରାଶି, ତକ୍ଷଣେ ମାତୃଗଣେ ଆସି। ଆନନ୍ଦେ କଲେ ଆଲିଙ୍ଗନ, କୃଷ୍ଣଙ୍କୁ କରିଣ କଲ୍ୟାଣ। ଦେବକୀ ଆଦି ପିତୃନାଇ,
ଚରଣେ ନମିଲେ ମୁରାରି ସକଳ ମାତୃଗଣ ମିଳି କୋଳେ ବସାଇ ବନମାଳି। ଅତ୍ୟନ୍ତ ପୁତ୍ର ସ୍ନେହ ଭରେ କ୍ଷୀର ସ୍ରବଇ ପୟୋଧରେ ଅତି ଆନନ୍ଦେ ଅଶ୍ରୁ ନେତ୍ରେ ପୁଲକ ରୋମପନ୍ତି ଗାତ୍ରେ ମାତୃଗଣଙ୍କ ସଙ୍ଗେ ହରି ନିଜ ଭୁବନେ ବିଜେ କରି 16,000 ନାରୀଙ୍କର ବିରାଜେ ରତ୍ନମୟ ପୁର। ସକଳ କାମନା ଆରାମ ଯହିଁ ବିଜୟ ପୁଣ୍ୟ କାମ। ମାୟାର ବଳେ ବନମାଳି ପତ୍ନୀ ଭୁବନେ ବିଜେ କରି ଅଷ୍ଟ ଅଧିଶ ଶତ ନାରୀ 16,000 ପରିବାରୀ। ପଶିଲେ ଏତେ ରୂପ ହୋଇ ହାସ୍ୟ କଟାକ୍ଷେ ମନ ମୋହି। ଭବନେ ଦେଖି ନିଜ ପତି ସମ୍ଭ୍ରମେ ସକଳ ଯୁବତୀ। ପୁରେ ଗୋବିନ୍ଦ ମୁଖ ଦେଖି ନିର୍ମଳ କଲେ ବେନି ଆଖି। ଅନ୍ତରେ ସ୍ୱାମୀ ରୂପ ଧରି ନିବିଡ଼େ ଆଲିଙ୍ଗନ କରି। ସ୍ୱଭାବେ ଲଜ୍ଜିତ ବଦନ ଲୋତେକେ ପୂରିତ ନୟନ। କୃଷ୍ଣଙ୍କୁ ପାଇ ଏକ ଚିତ୍ତେ ତଥାପି କୃଷ୍ଣ ପଦାଗ୍ରତେ। ଅତି ପୀରତି ନବ ନବ ସ୍ୱାମୀ ଚରଣେ କଲେ ଭାବ। ପତିଙ୍କ ପାଦ ସେବା କଲେ କେ ତାହା ଛାଡ଼ି ପାରେ ଭଲେ। ଲକ୍ଷ୍ମୀ ସେ ସ୍ୱଭାବେ ଚଞ୍ଚଳା ସେହି ନ ଛାଡ଼େ ପ୍ରତିଭେଳା। ଏହି ପ୍ରକାରେ ନର ହରି ବଳେ ଧରଣୀ ଭାରା ହରି। ଦଶୟୁତ ରାଜା ଗଣେ ଉଭାରି ସଂହାରିଣ ରଣେ। କଳି ଭିଆଇ ନାରାୟଣ ଅନଳ ଜହ୍ନେ ସମୀରଣ। ନାସିଲା ଅହଙ୍କାର କ୍ରୋଧେ ବିମାନେ ବସି ନିରାୟୁଧେ। ସ୍ୱାମାୟା ବଳେ ନରହରି ମନୁଷ୍ୟ ଦେହ ଅବତରି। ଅଜ୍ଞାନୀ ଜନ୍ୟେ ଗୃହେ ରହି ବଞ୍ଚଇ ଭାର୍ଯ୍ୟାରତ ହୋଇ। ପତ୍ନୀର ନାନା ପ୍ରେମ ରଙ୍ଗେ ଯନ୍ତ୍ରିତ ମୋହିତ ଅନଙ୍ଗେ। କୃଷ୍ଣର ଯେତେ ନାରୀଗଣ ସୁନ୍ଦରେ ମୋହନ୍ତି ବଦନ। ସ୍ୱଭାବେ ପ୍ରେମ ଛନ୍ଦର ସେ ନିତ୍ୟ ସେବନ୍ତି କୃଷ୍ଣ ପାଶେ। ବିବିଧ ଆଲିଙ୍ଗନ ଦେଇ ଯା ମନ ନ ପାରିଲେ ମୋହି। ଏ ଜୀବ ଲୋକ କାହୁଁ ଜାଣେ ଆପଣା ତୁଲ୍ୟ କରି ମଣେ। କାହୁଁ ପାରିବ ବଶ କରି ନିର୍ଲେପ ପ୍ରଭୁ ନର ହରି। ସେ ହରି ପାଦ ପଦ୍ମ ଚରଣ ସୁଜନେ ଚିନ୍ତ ଅନୁକ୍ଷଣ। ସେ ହରି ଶ୍ରୀପାଦ ପଦ୍ମ ଚରଣ ସୁଜନେ ଚିନ୍ତ ଅନୁକ୍ଷଣ। ସେ ହରି ଶ୍ରୀପଦ୍ମ ଚରଣ ସୁଜନେ ଚିନ୍ତ ଅନୁକ୍ଷଣ। କହଇ ବିପ୍ର ଜଗନ୍ନାଥ ପ୍ରଥମେ ସ୍କନ୍ଦେ ଭାଗବତ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାୟଂ ସଂହିତାୟଂ ବୈୟାସିକ୍ୟଂ ପ୍ରଥମ ସ୍କନ୍ଦେ ଶ୍ରୀକୃଷ୍ଣ ସମାଗମନା ଏକାଦଶ ଅଧ୍ୟାୟ। ହରି ଓମ୍ ତତ୍ସତ୍। ହରି ଓମ୍ ତତ୍ସତ୍। ହରି ଓମ୍ ତତ୍ସତ୍। ଦ୍ୱାଦଶ ଅଧ୍ୟାୟ। ଶୌନକ ଉବାଚ ହେମନ୍ତ ସୁତ ମୁଖ ଶୁଣି ଶୌନକ କହେ ମଞ୍ଜୁବାଣୀ। କୋପେ ଯେ ଦ୍ରୋଣଙ୍କ କୁମାର ମନ୍ତ୍ରୀ ପେଶିଲା ବ୍ରହ୍ମଶର। ଶର ପ୍ରଚଣ୍ଡ ତେଜ ବଳେ ଭୟେ କମ୍ପିଲା ଦିଗପାଳେ। ଉତ୍ତରା ଗର୍ଭେ ସେ ପଡ଼ିଲା ତକ୍ଷଣେ ଗୋବିନ୍ଦ ରଖିଲା। ସେ ପୁଣି ଗର୍ଭ ଜନ୍ମ ହୋଇ
ପାଳିଲା ରାଜା ପଣେ ମହି। ଜଗତେ କର୍ମ ଯେତେ କଲା, ପ୍ରଜାଙ୍କୁ ଯେମନ୍ତେ ପାଳିଲା। କେବଳ ହେତୁ ନୃପରାଣ, କାହିଁ ଛାଡ଼ିଲା ନିଜ ପ୍ରାଣ। ଅଳ୍ପ ବୟସ ସେ ନୃପତି, ଅନ୍ତେ ଲଭିଲା କେଉଁ ଗତି। ତାର ସକଳ କର୍ମ ଦୀକ୍ଷା, ଆମ୍ଭେ ଶ୍ରବଣେ କରୁ ଇଚ୍ଛା। ଆମ୍ଭକୁ ଯେବେ ଦୟାବହ, ସଂଶୟ ଯାଉ ମୁନି କହ। ଆନନ୍ଦେ ବ୍ୟାସଙ୍କର ସୁତ, ତାହାଙ୍କୁ ଦେଲେ ଜ୍ଞାନ ତତ୍ତ୍ୱ। ଏମନ୍ତ ବୁନି ଗଣ ମଧ୍ୟେ, ସୌନକ ମୁନି ଅନୁବାଦେ। ଗୋବିନ୍ଦ ପାଦେ ଦେଇ ଚିତ, ହସି କହନ୍ତି ମୁନି ସୁତ। ଶ୍ରୀ ସୁତୋବାଚ କୁରୁନଗରେ ଧର୍ମରାଜା, ପିତାଙ୍କ ପ୍ରାୟେ ପାଳେ ପ୍ରଜା। କୃଷ୍ଣଙ୍କୁ ନ ଜାଣଇଆ ନ ବିଷୟର ସେ ନାହିଁ ମନ। ଧର୍ମର ସମ୍ପଦ ରକ୍ଷଣେ, ଯେ ସ୍ନେହ ପିତୃଭାତୃଗଣେ। ପ୍ରଜା ପାଳନେ ମହିପତି, ଧର୍ମକୁ ନାହିଁ ଅନ୍ୟ ଗତି। ଏ ଜମ୍ବୁଦ୍ୱୀପେ ଯେତେ ରାଜା, ସର୍ବେ କରନ୍ତି ପାଦ ପୂଜା। ଯାର ମହିମା ତିନି ଲୋକେ, ଘୋଷନ୍ତି ଏକ କୁଆରକେ। ଗୋବିନ୍ଦ ଯାର ହୃଦେ ବସେ, ସେ କି ବିଷୟର ସରସେ। ଏବେ ହେ ଶୁଣ ବିପ୍ରଜନେ, ପରୀକ୍ଷିତ ଜନ୍ମ ଯେ ସନେ। ମାତାର ଗର୍ଭେ ଯେବେ ଥିଲା, ନୟନ ମାର୍ଗେ ସେ ଦେଖିଲା। ଯେ ସନେ ତେଜେ ଦିନକର, ଗର୍ଭେ ପଡ଼ିଲା ବ୍ରହ୍ମଶର। ଉତ୍ତରା ଡାକେ ତ୍ରାହି ତ୍ରାହି, ତକ୍ଷଣେ ପ୍ରଭୁ ଭାବଗ୍ରାହୀ। ଅଙ୍ଗୁଷ୍ଠୀ ଯବେକ ଶରୀର, ସୁଦର୍ଶନ ଯେ ଧରି କର। କିରୀଟ କୁଣ୍ଡଳ ବିରାଜେ, ପ୍ରଭାତ ରବି ତେଜ ଗଞ୍ଜେ। ଅପୂର୍ବ ରୂପ ଘନ ଶ୍ୟାମ, ଜଡ଼ିତ ହେମ କୋଟି ଦାମ। ଆନୁଞ୍ଜ ଲମ୍ବେ ଭୁଜ ଚାରି, ଗଦାବ୍ଜ ଶଙ୍ଖ ଚକ୍ରଧାରୀ। କୂପେ ଲୋହିତ ବେନି ଦୃଷ୍ଟି, ଗଦା ଧାରଣେ ଦୃଢ଼ ମୁଷ୍ଟି। ଗଦାର ତେଜ ରବି ତ୍ରାସ, ପୁରେ ମଣ୍ଡଳ ଦଶ ଦିଶ। ହରିଲେ ବ୍ରହ୍ମଶର ତେଜ, ନିଶାରେ ଜେହ୍ନେ ଗ୍ରହରାଜ। ତକ୍ଷଣେ ଗର୍ଭ ରକ୍ଷା କରି, ଅନ୍ତର ହୋଇଲେ ମୁରାରି। ବାଳକ ଦେଖେ ତା ନୟନ, ଗୋବିନ୍ଦ ଗଲେ ଅନ୍ତର୍ଧ୍ୟାନ। ତକ୍ଷଣେ ସର୍ବଶୁଭ କାଳେ, ଅମର ଗୁରୁ ଲଗ୍ନ ବେଳେ। ବାଳକ ହୋଇଲା ବାହାର, ରୂପେ ପାଣ୍ଡବ ବଂଶଧର। ଅତି ସୁନ୍ଦର ବିରାଜିଲା, ପୁଣି କି ପଣ୍ଡୁ ପ୍ରକାଶିଲା। ଦେଖି ସନ୍ତୋଷ ଧର୍ମସୂତ, ସଙ୍ଗତେ ଘେନି ପୁରୋହିତ। ଆନନ୍ଦେ ମିଳି ମହାଜନେ, ସ୍ତୁତି ଯେ ମଙ୍ଗଳ ବଚନେ। ଶୁଭଇ ଶଙ୍ଖନାଦ ଭେରି, ଶୁଭେ ଜାତକ କର୍ମ କରି। ସୁବର୍ଣ୍ଣ ମହି ଧେନୁ ତୁଲେ, ଅନେକ ଗ୍ରାମ ଦାନ ଦେଲେ। ସୁତ ଆଗମ ଆଦି ଲୋକେ, ଏ ଆସି ମିଳିଲେ ଅନେକେ। ଧର୍ମନନ୍ଦନ ସୁଖ ଚିତେ, ଦକ୍ଷିଣା ଦେଲେ ପୁରୋହିତେ। ସନ୍ତୋଷେ ବସି ବିପ୍ରଜନ, ବିଚାରି ଜାତକ ଲକ୍ଷଣ। ଗ୍ରହ ନକ୍ଷତ୍ର କରି ଚିତେ, କହନ୍ତି ରାଜାର ଅଗ୍ରତେ। ବ୍ରାହ୍ମଣା ଉଚୁଃ ଏ ଅଭିମନ୍ୟୁର କୁମର, ପାଣ୍ଡବ ବଂଶେ କୀର୍ତ୍ତିକର। ଗର୍ଭୁ ସଙ୍କଟୁଏ ରହିଲା, ଏହାକୁ ବିଷ୍ଣୁ ରକ୍ଷା କଲା।
ସର୍ବଲକ୍ଷଣେ ସମ୍ଭୂତ ଏହାର ନାମ ପରୀକ୍ଷିତ। କୁରୁ ପାଣ୍ଡବ ବଂଶଧର ଏ ଭାଗବତ ମଧ୍ୟେବର। ଏମନ୍ତେ ବ୍ରାହ୍ମଣଙ୍କ ବାଣୀ କହନ୍ତି ଯୁଧିଷ୍ଠିର ଶୁଣି। ଏମନ୍ତେ ବ୍ରାହ୍ମଣଙ୍କ ବାଣୀ କହନ୍ତି ଯୁଧିଷ୍ଠିର ଶୁଣି। ଯୁଧିଷ୍ଠିର ଉବାଚ ହେ ବିପ୍ରବର ତୁମ୍ଭେ ବାଣୀ ମନ ଆନନ୍ଦ କଲୁ ଶୁଣି। ଆଗମ ନିଗମର ସାର ତୁମ୍ଭକୁ ନୋହେ ଅଗୋଚର। ଗ୍ରହ ନକ୍ଷତ୍ର ଯୋଗ ସ୍ଥିତେ ଯାହା କହିଲେ ଶାସ୍ତ୍ର ମତେ। ଏ ବଂଶଧର ସାଧୁପଦେ ପ୍ରଜା ପାଳିବେ ନିରାପଦେ। ରାଜା ବଚନେ ବିପ୍ରଗଣ କହନ୍ତି ଜାତକ ଲକ୍ଷଣ। ବ୍ରାହ୍ମଣାଉଚୁ ଶୁଣ ହୋ ଧର୍ମର ନନ୍ଦନ ଆମ୍ଭର ଆଶିଷ ବଚନ। ରାଜ ଏ ପାଳିବ ନିୟତ ଯେହ୍ନେ ଇକ୍ଷ୍ୱାକୁ ମନୁସୂତ। ବ୍ରାହ୍ମଣ ସତ୍ୟ ଗୁଣ ନିଧି ଏ ସର୍ବ ଦୀକ୍ଷା ପଣେ ସିଦ୍ଧି। ଏହାର ଗୁଣ କ୍ରିୟା ଯଶେ ଯେହ୍ନେ ଶ୍ରୀରାମ ରଘୁବଂଶେ। ସର୍ବଗୁଣରେ କୁମାର ନାହିଁ ସମାନ ତିନି ପୁର। ସମୁଦ୍ର ପ୍ରାୟ ଯଜ୍ଞକାରୀ ଅର୍ଜୁନ ପ୍ରାୟ ଧନୁଧାରୀ। ହୁତାସନର ତେଜମୟେ ବୁଦ୍ଧି ଯେ ସମୁଦ୍ରର ପ୍ରାୟ। ମୃଗେନ୍ଦ୍ର ପ୍ରାୟ ତେଜକାରୀ ସ୍ଥବିର ପ୍ରାୟ ହେମଗିରି। ପୃଥିବୀ ସମଧୀର ଚେତା ସହିଷ୍ଣୁ ଯେହ୍ନେ ପିତା ମାତା। ସମପାଳନେ କି ବିଧାତା ଈଶ୍ୱର ପ୍ରାୟ ବରଦାତା। ଆଶ୍ରୟ ସର୍ବ ପ୍ରାଣୀଙ୍କର ଯେହ୍ନେ ସଂସାରେ ରମାବର। ସର୍ବଲକ୍ଷଣେ ପୂର୍ଣ୍ଣ କାମ ସୁଦୃଢ଼ ବ୍ରତି ସତ୍ୟ ଧାମ। ବିଷ୍ଣୁର ପ୍ରାୟ ଯେବେ ଯେହ୍ନେ ସକଳ ଗୁଣ ଧାମ ତେହ୍ନେ। ବଳିର ପ୍ରାୟ ଧୀର ପଦ ବୈଷ୍ଣବ ଯେହ୍ନେ ପ୍ରହଲ୍ଲାଦ। ସଂସାର ମଧ୍ୟେ ହବିର୍ଭାବେ ଦେବଙ୍କୁ ଅଶ୍ୱମେଧ ଯାବେ। ରାଜଋଷିଙ୍କୁ ଯତ୍ନ କରି ଦୁଷ୍ଟ ସମୂହ ଦର୍ପ ହରି। ଅବନୀ ଧର୍ମ ରକ୍ଷା ଅର୍ଥେ କଳିକୁ ବାନ୍ଧିବ ଅଗ୍ରତେ। ବ୍ରାହ୍ମଣ ସାପ ମହାରୋଷେ ଏହାର ଅଳପ ବୟସେ। ବ୍ରାହ୍ମଣ ବାକ୍ୟ ହୋଇ କ୍ଷୀଣ ତକ୍ଷଣେ ହାଦେ ଦେବ ପ୍ରାଣ। ବ୍ରାହ୍ମଣେ ଅଭିଶାପ ପାଇ ତକ୍ଷଣେ ସାଧୁ ସଙ୍ଗ ହୋଇ। ଜାହ୍ନବୀ ତଟେ ଅନ୍ତର୍ଜଳେ ହରିଙ୍କ ଭକ୍ତ ଜନ ମେଳେ। କୃଷ୍ଣ ମହିମା ଜନ ମୁଖେ ଶୁଣି ଛାଡ଼ିବ ପ୍ରାଣ ସୁଖେ। ଗୋବିନ୍ଦ ଅଭୟ ଚରଣ ନିଶ୍ଚିନ୍ତେ ପଶିବ ଶରଣ। ଏମନ୍ତେ ହରି ଭାବ ଘେନି କହନ୍ତି ସୁତ ମହାମୁନି। ଶ୍ରୀ ସୁତ ବାଚ ପୁଣି ସକଳ ମୁନି ଆଦି ଅନ୍ତର ଯେତ ବେଦବାଦୀ। ଏମନ୍ତେ ଜାତ କର୍ମ କଲେ ବନ୍ଧୁ ବାନ୍ଧବ ବିପ୍ର ମେଳେ। ରାଜାଙ୍କୁ କରି ଅନୁମାନ ବିପ୍ରେ ମିଳିଲେ ନିଜ ସ୍ଥାନ। ଏମନ୍ତ ଜନ୍ମ ପରୀକ୍ଷିତ ଲୋକରେ ହୋଇଲା ବିଦିତ। କର୍ମ ଆରଧି ସର୍ବବାଣୀ ଯାହା କହିଲେ ପରିମାଣୀ। ଦିନକୁ ଦିନ ତେଜ ରାଶି ଶୁକ୍ଳ ପକ୍ଷରେ ଯେହ୍ନେ ଶଶୀ। ଦିନକୁ ଦିନ ପିତୃଗଣେ ସ୍ନେହ ପାଳନ୍ତି ଅନୁକ୍ଷଣେ। ବାଳକ ଦେହେ ପରୀକ୍ଷିତ ସ୍ୱଭାବେ କୃଷ୍ଣର ଭକତ। ସକଳ ଲୋକେ ପ୍ରୀତିଦାତା
ସାଧୁ ସୁନ୍ଦର ଶୁଦ୍ଧ ଚେତା। ଏବେ ହେ ଶୁଣ ବିପ୍ରଗଣେ, ଧର୍ମନନ୍ଦନ ତୋ ସମନେ। ଜ୍ଞାତି ମରଣେ ଦ୍ରୋହ ଚିତେ, ସର୍ବକଳୁଷ ନାଶର୍ଥେ। ରାଜାଙ୍କୁ ତହୁଁ ନିଜ ଧନ, ନ କରି ଦଣ୍ଡ ବରଷଣ। ପଞ୍ଚଭ୍ରାତାର ପାଶେ ମିଳି, ବିପ୍ରଙ୍କୁ ଘେନି ବନମାଳି। ଆଗମ ନିଗମ ଯେ ବିଧି, କରାଇ ତିନି ଅଶ୍ୱମେଧି। କେତେ ହେ ଦିନ କୃଷ୍ଣ ରହି, ଜ୍ଞାନ୍ତି ହୃଦ ଭାବ ବହି। ଦ୍ରୌପଦୀ କୁନ୍ତି ଅନୁବ୍ରତେ, ବିଚାର କରି ପଞ୍ଚଭ୍ରାତେ। ରଥେ ଅର୍ଜୁନ ସଙ୍ଗ କରି, ନିଜ ଭୁବନେ ଗଲେ ହରି। ସେ ହରି ଚରଣ ପଙ୍କଜେ, ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ वैयासिक्यं प्रथमस्कन्धे परीक्षितजन्म वर्णने नाम द्वादशोऽध्याय। हरि ओं तत्सत्। हरि ओं तत्सत्। हरि ओं तत्सत्। त्रयोदशोऽध्याय। श्रीसुत उवाच सूत कहन्ति तो समने, ଶୁଣ ସକଳ ମୁନିଗଣେ। ବିଦୁର ତୀର୍ଥ ଯାତ୍ରାଶ୍ରମେ, ମିଳିଲେ ମୈତ୍ରେୟ ଆଶ୍ରମେ। କେତେ ହେ ଦିନ ତହିଁ ରହି, ଆତ୍ମାର ତତ୍ତ୍ୱ ଜ୍ଞାନ ବହି। ହସ୍ତିନା ନଗର ବିଶ୍ୱାସେ, ମିଳିଲେ ଧୃତ ରାଷ୍ଟ୍ର ପାଶେ। ଜାଣିବା ପାଇଁ ତାର ଗତି, ସ୍ୱଭାବେ ସାଧୁ ଧୀରମତି। ବିଦୁର ଦେଖି ଧର୍ମସୂତ, ବନ୍ଧୁ ଆଗମେ କୃତ କୃତ୍ୟ। ସଙ୍ଗତେ ଘେନି ଚାରି ଭାଇ, ପୂଜିଲେ ଆସନେ ବସାଇ। ଦୁର୍ଧକ୍ଷ ଧୃତ ରାଷ୍ଟ୍ରସୂତ, ସଙ୍ଗତେ ଘେନି ପୁରୋହିତ। ଗାନ୍ଧାରୀ ଦ୍ରୌପଦୀ ସମେତେ, ସୁଭଦ୍ରା ଉତ୍ତରା ସହିତେ। ଆଗରେ ଗମୁଛନ୍ତି କୁନ୍ତି, ଅନ୍ୟ ସୋଦର ବନ୍ଧୁ ଜ୍ଞାତି। ପଣ୍ଡୁର ଯେତେ ବନ୍ଧୁ ଜନେ, ମିଳିଲେ ହରଷ ବଦନେ। ପ୍ରାଣକୁ ପାଇ ପିଣ୍ଡ ଯେହ୍ନେ, ପୁଣି ଉଠଇ ଦିବ୍ୟ ଜ୍ଞାନେ। ସକଳେ ମିଳି ତାର ପାଶେ, ନ ମିଳେ ଯେ ଯାହା ବିଶ୍ୱାସେ। ଅନାଇ ବିଦୁର ବଦନ, ଆନନ୍ଦେ ଅଶ୍ରୁ ଜଳ ପୂର୍ଣ୍ଣ। ସକଳେ ପୂଜା ବିଧି କରି, ରାଜନ କର କରେ ଧରି। ବିଦୁର ବସାଇ ଆସନେ ପାଶେ, ସୁଭଦ୍ରା ବନ୍ଧୁ ଜନେ। ତାର ବଦନ ରାଜ୍ୟ ନାହିଁ, ଆନନ୍ଦେ ଘେନି ଚାରି ଭାଇ। ଉଚ୍ଚେ ପଚାରି ପ୍ରଶ୍ନବାଣୀ, କାନ୍ଦିଲେ ସର୍ବ ଲୋକ ଶୁଣି। ଯୁଧିଷ୍ଠିର ଉବାଚ ହେ तात କହୁ ତୋ ଅଗ୍ରତେ, ଆମ୍ଭ କୁଶଳ ତୋର ଚିତେ। ସ୍ମରଣ କରି ତୀର୍ଥ ଭ୍ରମେ, ବନ ଗହନେ ବହୁ ଶ୍ରମେ। ତୁମ୍ଭ ଚରଣେ ଆଶ୍ରେ କରି, ସକଳ କଷ୍ଟ ହିଁ ପାଶୋରି। ବିପଦ ଦୁଃଖ ଯେତେ ସହି, ବନେ ବଞ୍ଚିଲୁ ପାଞ୍ଚ ଭାଇ। ମାତା ସହିତ ଯତୁ ଘରେ, ଅଗ୍ନି ଦହନ ମହାଘୋରେ। ବିଷ ଭକ୍ଷଣ ଆଦି ଯେତେ, ତୋ ଆଗେ କହିବି ମୁଁ କେତେ।
ଅନେକ ପାପର ପ୍ରମାଦୁ ବଞ୍ଚିଲୁ ତୁମ୍ଭର ପ୍ରସାଦୁ। ତୁ ଆମ୍ଭ ସ୍ନେହ ଦୂର କରି ଭ୍ରମଣ କଲୁ ବସୁନ୍ଧରୀ। ଉଦାସୀ ପୃଥିବୀ ଲକ୍ଷଣେ ଏକାନ୍ତ ବୁଲୁ ବନେ ବନେ। କିପରି ଗ୍ରାମ ଯାତ୍ରା କରି ଏ ପଥ ଶ୍ରମକୁ ସଂହରି। ଭ୍ରମିଲୁ ଅବନି ମଣ୍ଡଳେ ତୀର୍ଥ ଆଶ୍ରମେ ପୁଣ୍ୟ ଫଳେ। ତୋହର ପ୍ରାୟ ସାଧୁ ଯେତେ ପ୍ରବେଶ ହୋଇ ସର୍ବତୀର୍ଥେ। ଭ୍ରମି କରନ୍ତି ପୁଣ୍ୟ ସାର ଯାହା କରନ୍ତେ ଚକ୍ରଧର। ତୋର ସ୍ୱଭାବେ ପୁଣ୍ୟ ଦେହ ପ୍ରଶ୍ନ ପଚାରୁ ତାତ କହ। ଯାଦବ ସଙ୍ଗେ ବନମାଳୀ ସୁଖେ କିଛନ୍ତି କୁଶସ୍ଥଳୀ। ତାହାର ଭଲେ ଭଇ ମୋର ସେ ହରି ଶରଣ ସୋଦର। ସୁଖେ ଅଛନ୍ତି କି ଯାଦବେ ଭୋତାତ ପଚାରୁ ପ୍ରସ୍ତାବେ। ଶ୍ରୀସୁତ ଉବାଚ ଏମନ୍ତେ ରାଜା ବାକ୍ୟ ଶୁଣି ବିଦୁର ମନେ ମନେ ଗୁଣି। ସୁହୃଦ ପ୍ରାୟ ଭଲ କଲା ଯାଦବ କ୍ଷୟ ନ କହିଲା। ବିଚାରେ କହିବି ମୁଁ ଯେବେ ଜୀବନ ଛାଡ଼ିବ ପାଣ୍ଡବେ। କେମନ୍ତେ ଦେଖିବି ମୁଁ ତାହା ଏତେ ବିଚାରି କଲା ମାୟା। ନ କହେ ଯଦୁ ବଂଶ ନାଶ ନିର୍ଘାତେ ଛାଡ଼ିଲା ନିଶ୍ୱାସ। ଊର୍ଦ୍ଧ୍ୱବଦନେ ସେ ବିଦୁର କପଟେ କହଇ ମଧୁର। ସର୍ବକୁଶଳ ତୋ ପ୍ରସାଦେ କୃଷ୍ଣ ଅଛନ୍ତି ଅପ୍ରମାଦେ। ଏମନ୍ତେ ରାଜା ଆଗେ କହି କେତେ ଦିନ ପୁରେ ରହି। ନିତ୍ୟ ଆନନ୍ଦେ ଧର୍ମରାଜା ବିଦୁର ସ୍ନେହେ କରି ପୂଜା। ରାତ୍ର ଦିବସ ତାର ସଙ୍ଗେ ଧର୍ମନନ୍ଦନ ମନରଙ୍ଗେ। ଅଶେଷ ତୀର୍ଥଙ୍କ ମହିମା କିବା କହିବା ଗୁଣ ସୀମା। ସର୍ବ କହିଲା ତୋ ସମନେ ଏବେ ହୋ ଶୁଣ ବିପ୍ରଜନେ। ଆଜନୁ ତହୁଁ ସାପ ପାଇ ବିଦୁର ଶୂଦ୍ରେ ଜାତ ହୋଇ। ସତେ ବରଷ ଶୂଦ୍ର ଦେହେ ବଞ୍ଚିଲା ବିଷ୍ଣୁ ମାୟା ମୋହେ। ଏ ଯେ ପାଣ୍ଡବ ପାଞ୍ଚ ଭାଇ ରିପୁ ସଂହାରୀ ରାଜା ହୋଇ। ପୁତ୍ର ପୌତ୍ର ଜନ ଦେଖି ନିର୍ମଳ ଦୁର୍ଗମ ଉପେକ୍ଷୀ। ଗୃହକରଣେ ଚିତ୍ତ ଜଡ଼ି ବିଷ୍ଣୁର ମାୟା ମୋହେ ପଡ଼ି। ରାଜ୍ୟ କରନ୍ତି ଧର୍ମ ସୂତେ ମିଳିଲା କାଳ ବିପରୀତେ। କେହି ନ ଜାଣେ ଗତି ତାର ସ୍ୱଭାବେ ଅବ୍ୟକ୍ତ ଈଶ୍ୱର। ଧୂମ ପୁରିଲା ଦଶ ଦିଶେ ବିଦୁର ଦେଖି ମହାତ୍ରାସେ। ବସିଲା ଧୃତ ରାଷ୍ଟ୍ର ତୁଲେ ଆଶ୍ୱାସୀ କହେ ମନ ଭୋଳେ। ବିଦୁରୁବାଚ ହେ ଭ୍ରାତ ଶୁଣ ମୋ ଉତ୍ତର। କାଳ ମିଳିଲା ଭୟଙ୍କର ଏହାର ପ୍ରତିକାର ନାହିଁ। ଅବ୍ୟକ୍ତ ରୂପ ନଦିଶଇ ଦ୍ୱାପର ଯୁଗ ନଷ୍ଟ ଗଲା। ଏ କଳି କାଳ ପ୍ରକାଶିଲା ଆମ୍ଭର ପ୍ରାଣ ଏ ହରିବ। ଏହାକୁ କେବା ନିବାରିବ। ଧନ ସମ୍ପଦେ ମହିତଳେ ସଂହାର କରିବ ଏ ବଳେ। ଦେବଦାନବ ମହାବଳ ବୃଦ୍ଧ ପ୍ରତାପୀ ଯୁବାକାଳ। ତାହାର ଦର୍ଶନ ମାତ୍ରେ କଦଳୀ ଜହ୍ନେ ଘୋର ବାତେ। ଭୟେ କମ୍ପନ୍ତି ଥରହର କାତରେ ନେତୃ ବହେ ନୀର। ଅନିତ୍ୟ ଏ ମନୁଷ୍ୟ ଦେହି
ସାର ଏହାର କିଛି ନାହିଁ, ଏ ଦେହେ ବିମୁକ୍ତ ବନ୍ଧନ। ଯାହାଙ୍କୁ କହି ମହାଜନ, ଦେଖ ତୋହର କର୍ମ ଫଳେ, ନାଶ ପୁତ୍ର ଭ୍ରାତା ସକଳେ। ଦୟା ତାହାର ଦୂରେ ଗଲା, ମରଣ ନିକଟେ ହୋଇଲା। ଅତି ଦୁଃଖିତ ବୃଦ୍ଧ ଦେହେ, ତୋର ନିବାସ ପର ଗୃହେ। ଦିଶନ୍ତି ଦନ୍ତ ତୋ ଅଧର, କର୍ଣ୍ଣେ ନ ଶୁଭଇବ ଧୀର। ଅନ୍ତରେ ଅଗ୍ନି ମନ୍ଦ ହୋଇ, ଅନ୍ନ ଭୋଜନ ନ ରୁଚଇ। କେତାଙ୍କୁ ରଖିବ ଆୟତେ, ପ୍ରାଣୀ ଜୀବିତ ଆତ୍ମା ଗତେ। ଏ ଯେ ଭୀମର ଗଦାଘାତେ, ସମରେ ମଲେ ତୋର ସୁତେ। ତୋର ଅର୍ଜିତ ପିଣ୍ଡ ଆଶା, ଶ୍ୱାନରେ ପ୍ରାୟେ ତୋ ଭରସା। କୁମନ୍ତ୍ରୀ ଜନ ତୁଲେ ଭାଳି, ତୋର କୁମରେ ଗଲେ କଳି। ପଣ୍ଡୁର ପାଞ୍ଚ ପୁତ୍ର ମାରି, ସୁଖେ ଭୁଞ୍ଜିବା ରାଜ୍ୟ ଶିରି। ଦୁଷ୍ଟଙ୍କ ତୁଲେ ବିଚାରିଲେ, ଭୀମଙ୍କୁ ବିଷ ଲଡୁ ଦେଲେ। ସେ ଭୀମ କେବେ ହେନ ମଲା, ତାହାଙ୍କୁ ଗୋବିନ୍ଦ ରଖିଲା। ଯଉର ଘରେ ଅଗ୍ନି ଦେଲେ, ସେବେଳେ ପାଣ୍ଡବେ ରଖିଲେ। ପୁଣି କପଟ ପଶା କରି, ଧନ ସମ୍ପଦ ଅପହରି। ଦ୍ରୌପଦୀ କେଶ ଧରି ବଳେ, ଦୁଷ୍ଟଙ୍କୁ ତୁଲେ ବିଚାରିଲେ। ବିବସ୍ତ୍ର କଲେ ସଭାସ୍ଥଳେ, ଗୋବିନ୍ଦ କୋଟି ବସ୍ତ୍ର ଦେଲେ। ଏ ଆଦି ଯେତେ କର୍ମ କଲେ, ତୁ ତାହା ଜାଣିଅଛୁ ଭଲେ। ସେ କି ତାହାଙ୍କ ଚିତ୍ତ ଯିବୁ ମନୁଷ୍ୟ ଜନ୍ମର ସ୍ୱଭାବ। ତାହାଙ୍କ ତହୁଁ ପିଣ୍ଡ ଖାଇ, ସେବକ ପ୍ରାୟ ଦ୍ୱାରେ ଯାଇ। ତୋର ବୟସ ଆଉ ନାହିଁ, ଅତି ପତିତ ଦୁଷ୍ଟ ହୋଇ। ଦିନକୁ ଦିନ ତନୁକ୍ଷଣ, ଯେସନେ ପୁରୁଣା ବସନ। ଏ ଦେହ ମୁକ୍ତ ଯେ ଜନ, ସେ ପ୍ରାଣୀ ବିମୁକ୍ତ ବନ୍ଧନ। ଅନିତ୍ୟ ନର କଳେବର, ଭିତରେ କିଛି ନାହିଁ ସାର। ଏହାର ବିଚାର ଯୋଗ ବଳେ, ହରିଙ୍କ ଭକ୍ତ ସଙ୍ଗ ମେଳେ। ନିର୍ମଳ ହୋଇ ବନାଶ୍ରମ, ସେ ପ୍ରାଣୀ ପୁରୁଷ ଉତ୍ତମ। ତୁ ବୁଦ୍ଧ ଜନଙ୍କ ଉତ୍ତମ, ଏବେ ତୁ ଛାଡ଼ ମତି ଭ୍ରମ। ଉତ୍ତମ ପଥେ ବଳ ବେଗେ, ପତ୍ନୀ ସମେତ ଘେନି ସଙ୍ଗେ। ସେହି ଯେ ଦାସୀ ପଣ ବନେ, ତୋତେ ସେବିବ ଅନୁକ୍ଷଣେ। ଦେଖ ଏ କାଳ ଭୟଙ୍କର, ସତ୍ୟ ହରିବ ପ୍ରାଣୀଙ୍କର। ଏ ମନ୍ତେ ବିଦୁରର ବାଣୀ, ଗାନ୍ଧାରୀ ଧୃତ ରାଷ୍ଟ୍ର ଶୃଣି। ତକ୍ଷଣେ ମୋହ ଜଡ଼ ଛାଡ଼ି, ବନ ଗମନେ ଚିତ୍ତ ବଢ଼ି। ବିଷ୍ଣୁର ମାୟା କରି ଦୂର, ନଗରୁ ହୋଇଲା ବାହାର। ମନ ଆନନ୍ଦେ ତିନି ଜଣ, ଗମିଲେ ହିମାଚଳ ବନ। ଏବେ ହେ ଶୁଣ ବିପ୍ରବର, ଧର୍ମନନ୍ଦନ ନିଜ ପୁର। ସ୍ୱଭାବେ ନିତ୍ୟ କର୍ମ ସାରି, ଅଗ୍ନି ପୂଜନ ଦାନ କରି। ଗୁରୁ ପୂଜନ ସେବା ଅର୍ଥେ, ଗୃହେ ମିଳିଲେ କୃତ କୃତ୍ୟେ। ଗୁରୁ ଭବନେ ଯାଇ ମିଳି, ହସ୍ତେ ଘେନିଲେ ଅର୍ଘ୍ୟ ଥାଳି। ତକ୍ଷଣେ ଦେଖି ଶୂନ୍ୟ ଘର, କାତର ମନେ ନୃପବର। ପୁଛନ୍ତି ଜଣେ ଜଣେ ଚାହିଁ, ମୋ ଗୁରୁଜନ ଗଲେ କାହିଁ। କେହି ନ ଶୁଣନ୍ତି ବଚନ, ଭୟେ ଚାହାନ୍ତି ଛନ ଛନ। ପୁଣି କହନ୍ତି ଜନେ ଚାହିଁ,
तात जननी गले काहीं विदुर नाही मोर पासे ମୋ तात जननी ନ ଦିଶେ ଲୋଚନେ ନ ଦିଶଇ ପଥ କିଏ ବିଧାତା ବିପରୀତ ପୁତ୍ରଙ୍କ ମରଣେ ଦୁଃଖିତ କେବନ ଦେଶ କେବା ପଥ ନପୁଣ ପୁତ୍ର ଶୋକ ଭୋଳେ ପ୍ରାଣ ଛାଡ଼ିଲେ ଗଙ୍ଗା ଜଳେ ମୋର ଜନନୀ तात କାହିଁ ଗଲେ ମୋ ଅସହ୍ୟ କିମ୍ ପାଇଁ ଦୁଃଖ ସାଗରେ ନିମଜ୍ଜିଲେ ମୋର ଦୁଷ୍କୃତ କର୍ମ ଫଳେ ଏମନ୍ତେ ଧର୍ମସୂତ ବାଣୀ ସାରଥି କହେ ତାହା ଶୁଣି ଶ୍ରୀସୁତୋବାଚ ଶୃଣ ହେ ନୃପ ଚୂଡ଼ାମଣି ତୋହର ପିୟର ଜନନୀ ରଜନୀ କାଳେ ଗଲେ କାହିଁ ସେ କଥା ନ ଜାଣଇ ମୁହିଁ ମୋର ଜୀବନ ଦୁଃଖ ଭରେ ବୁଡ଼ିଲା ଦୁର୍ଗମ ସାଗରେ ଏମନ୍ତେ କହି ମନ ଖେଦ ଗଗନେ ଶୁଣି ବୀଣା ବାଦ୍ୟ ପୁଣି ଚାହିଁଲେ ଅନ୍ତରୀକ୍ଷେ ନାରଦ ମିଳିଲେ ପ୍ରତ୍ୟକ୍ଷେ ତୁମ୍ଭର ଅଛି ତାଙ୍କ ସଙ୍ଗେ ବୀଣା ବିନୋଦ ନାନା ରଙ୍ଗେ ନାରଦ ହରି ଗୁଣ ଗାଇ ପୁଲକ ଲୋମ ପନ୍ତି ଦେହି ଆନନ୍ଦେ ଅଶ୍ରୁ ଜଳ ସ୍ଫୁରେ ମିଳିଲେ ରାଜାର ନଗରେ ଦେଖି ସମ୍ଭ୍ରବେ ନୃପମଣି ଆସନ ଜଳ ବେଗେ ଆଣି ମୁନିଙ୍କୁ ଆସନେ ବସାଇ ବେନି ଚରଣ କରେ ଧୋଇ ଚରଣ ପୂଜି ବିଧି ମତେ କହନ୍ତି ନାରଦ ଅଗ୍ରତେ ଭୋ ବ୍ରହ୍ମାସୁତ ଶୁଣ ତୁମ୍ଭେ ଯାହା ପୁଛଇ କହ ଏବେ ସେ ପ୍ରଶ୍ନ କହ ତୁମ୍ଭେ ଭଲେ ମୋ तात ମାତ କେଣେ ଗଲେ ମୋହର କର୍ମ ଦୁଃଖ ଶୁଣ ଭୋ ମୁନି ତୁମ୍ଭେ ଭଲେ ଜାଣ ଗଭୀର କଳେ ନାବ ଥୋଇ ନାଭିକ ଯେସନେ ପଳାଇ ଗଭୀର ଜଳେ ନାବ ଥୋଇ ନାବିକ ଯେସନେ ପଳାଇ ତେମନ୍ତ କରି ଗଲେ ମୋତେ ଅଧିକ କହିବି ମୁଁ ତୋତେ ଚକ୍ଷୁବିହୀନ ଘୋର ବନେ ଜୀବନ ଧରିବି କେଶନେ ଯୁଧିଷ୍ଠିରଙ୍କ ଏ ବଚନେ ମୁନି କହନ୍ତି ଅବଧାନେ ନାରଦ ଉବାଚ ଭୋ ନୃପ ଶୋକ ତୁ ନ କର ଈଶ୍ୱର ମାୟା ଏ ସଂସାର ପ୍ରାଣୀ ଭିଆଣ ମାୟା ଯୋଗେ ଖେଳଇ ସଂଯୋଗ ବିଯୋଗେ ଗୋରୁ ନାସିକା ଯେହ୍ନେ ବିନ୍ଧି ଆକର୍ଷି ଚର୍ମ ରଜୁ ବାନ୍ଧି ସେ ଯେହ୍ନେ ପ୍ରାଣୀ ଭାର ବହେ ଅନ୍ତର ଖେଦ ଦୁଃଖ ସହେ ସେ ଦାନ ପଡ଼ଇ ଯେ ମନ୍ତେ କନ୍ଦୁକ ଚକ୍ରେ ସେହି ମତେ ସଂସାର ଈଶ୍ୱରର ଇଚ୍ଛା ଏ ଭାବ ପତେ ଗୁରୁ ଦୀକ୍ଷା ତୁ ରାଜା ତୋତେ ହେ ନ ଜାଣୁ ସଂସାର ସତ୍ୟ ପ୍ରାୟ ମଣୁ ସତ୍ୟ କି ମିଥ୍ୟା ବେନି ପଥେ ନିଶ୍ଚିନ କର ତୁହି ଚିତେ ଅଜ୍ଞାନ ମୋହ ଜଡ଼ ଚିତ୍ତେ ଏ ନାଦ ଶୌଚ ଦୃଢ଼ ବ୍ରତେ ତୁଜେ ପଚାରୁ ସ୍ନେହ ଭାବେ ଅରଣ୍ୟ କେମନ୍ତେ ବଞ୍ଚିବେ ଏ ଦେହ ପଞ୍ଚଭୂତେ ପଡ଼ି ଅବିଦ୍ୟା କାମ କାର୍ଯ୍ୟେ ଜଡ଼ି ସଂସାର ଦେହେ ନୀତି ଦୁଃଖୀ ଏ କାହିଁ ତୋର ପ୍ରାଣ ରଖି ଉରଗ ଗିଳିଛି ଯାହାକୁ ସେ ଖାଇ ରଖିବ ଆନକୁ ଦେଖ ପ୍ରତ୍ୟକ୍ଷ ନୃପବର ବିଷ୍ଣୁର ମାୟା ଖେଳ ଘର
ଯା ମାୟା ନ ଜାଣେ ଈଶ୍ୱର, କେ ତାହା କରିବ ଗୋଚର। ଏ ମାୟା ପରିତ୍ରାଣ କାହିଁ, ସଂସାରେ ନର ଦେହ ବହି। ବଡ଼ଙ୍କ ଗତି ଦେଖି ସାନେ, ସେ ନାଶେ କ୍ରିୟାନେ ଆନେ। ଏ ଜୀବ ଜୀବଙ୍କ ଆହାର, କେବଳ ଅଟେ ନିର୍ବିକାର। ଭାବ ଶେଷ ଭାବେ ପୁରୀ, ଏକଇ ଆତ୍ମା ନରହରି। ସେ ମାୟା କରିପାରେ ଦୂର, ଯେ ନିତ୍ୟ ପ୍ରଭୁ ଚକ୍ରଧର। ସେ ହରି ନିତ୍ୟ ବିଶ୍ୱରୂପେ, ନର ଶରୀରେ ମୋହ କଳ୍ପେ। ଭାରା ନିବାରେ ଧନୁ ଧରି, ଦୁର୍ଜନ ସମୂହ ସଂହାରି। ଭକ୍ତ ଜନଙ୍କୁ ରକ୍ଷା କରେ, ଏମନ୍ତ ସଂସାର ବିହରେ। ଦେହକୁ ରକ୍ଷା କରି ତ ସେ, ଏବେ ବର୍ତ୍ତଇ ଅବଶେଷେ। ଯାଦବ ଥିବ ଚକ୍ରଧର, ତାବତ ତୁମ୍ଭ ଅଧିକାର। ଏବେ ଶୁଣ ସାମରଥା, ସେ ବିଷ୍ଣୁ ପୁରାଣ ବ୍ୟବସ୍ଥା। ବିଦୁର ଧୃତରାଷ୍ଟ୍ର ବେନି, ସଙ୍ଗତେ ପତିବ୍ରତା ଘେନି। ହିମବନ୍ତର ଯେ ଦକ୍ଷିଣେ, ଋଷି ଆଶ୍ରମେ ଘୋର ବନେ। ସ୍ୱର୍ଦ୍ଧନୀ ନାମ ସୁର ନଦୀ, ଭରତ ଖଣ୍ଡେ ଯେ ପ୍ରସିଦ୍ଧି। ସେ ଜଳେ ନିତ୍ୟ କରି ସ୍ନାନ, ଅନେକ କରି ହୋମ ଦାନ। କେବଳ ମାତ୍ର ଜଳ ଭକ୍ଷୀ, ଶରୀରେ ଜୀବ ଆତ୍ମା ରକ୍ଷୀ। ପବନ ନିଶ୍ୱାସ ଧାରଣେ, କଠୋର ତପ ଆଚରଣେ। ଦୃଢ଼ ଆସନେ ବସି ଧୀରେ, ଇନ୍ଦ୍ରିୟ ରୁଧିଣ ଶରୀରେ। ସର୍ବ ବିଷୟର ସତେଜି, ହରିଚରଣେ ଭାବେ ଭଜି। ମନ ଛଡ଼ାଇ ତିନି ଗୁଣେ ସମ୍ପାଦି ଗୋବିନ୍ଦ ଚରଣେ। ବିଜ୍ଞାନ ଆତ୍ମଜ୍ଞାନ ଭରି ଯିବ ପରମ ଏକ କରି। ପ୍ରବେଶ କରି ଅଙ୍ଗ ଧରେ, ନିବାର ଜେନେ ଘଟକାରେ। ପ୍ରାଣ ସ୍ଥାପିବ ପରବେଶେ, ଯେ ଅବା ରହେ ଅବଶେଷେ। ନିର୍ଗୁଣ ମାୟା ନାଶ କରି, ହେଳେ ତରଇ ଭବବାରି। ସର୍ବ ବିଷୟ ଯୋଗ ବଳେ, ନିବାରିଆ ସଇ ନିଶ୍ଚଳେ। ନିଶ୍ଚଳେ ସର୍ବ ପ୍ରାୟ ଲେଖି, କିଏ ବା ଅନ୍ୟ ବିଘ୍ନ ଅଛି। ଆଜହୁଁ 5 ଦିନ ଅନ୍ତେ, ପ୍ରାଣ ଛାଡ଼ିବେ ଯୋଗ ମତେ। ତପନ ଯେବେ ଗ୍ରୀଷ୍ମ କାଳେ, ପବନ ଯୋଗେ ଦାବାନଳେ। ଦହନ ହୋଇବ ଶରୀରେ ଅପତ୍ନୀ, ଯେ ଥିବ ଅଭ୍ୟନ୍ତରେ। ତକ୍ଷଣେ ସ୍ୱାମୀ ଧରି କୋଳେ, ଭସ୍ମେଶ ହୋଇବ ଅନଳେ। ତା ଦେଖି ବିଦୁର ଶରୀର, ଭୟ କମ୍ପିଲା ଥରହର। ହୃଦେ ସୁମରି ନର ହରି, ବେଗେ ସେ ବନୁ ଅପସରି। ତୀର୍ଥ ସେବନ ଅବଧାନ, କହିଲେ ଶୁଣ ହେ ରାଜନ। ଏମନ୍ତେ ରାଜା ଆଗେ କହି, ତୁମ୍ଭରୁ ସଙ୍ଗେ ବୀଣା ବାଇ। ଆକାଶ ମାର୍ଗେ ଗଲେ ମୁନି, ଧର୍ମ ନନ୍ଦନେ ତାହା ଶୁଣି। ତତ୍ତ୍ୱବଚନ ହୃଦେ ଗୁଣି, ବିଷ୍ଣୁର ମାୟା ପରିମାଣି। ସର୍ବ ସଂଶୟ ଦୂର କରି, ରାଜ୍ୟ ପାଳନେ ଚିତ୍ତ ଭରି। କହଇ ବିପ୍ର ଜଗନ୍ନାଥ, ସୁଜନେ ଚିତ୍ତ କୃଷ୍ଣ ପନ୍ଥ। କହଇ ବିପ୍ର ଜଗନ୍ନାଥ, ସୁଜନେ ଚିନ୍ତ କୃଷ୍ଣ ପଥ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟା ସଂହିତାୟାଂ वैयासिक्यं प्रथम स्कंदे नारद युधिष्ठिर संवाद नाम त्रयोदशोऽध्याय। हरि ओम तत्सत्। हरि ओम तत्सत्। हरि ओम तत्सत्। चतुर्दशोऽध्याय। श्रीसुतोवाच
ସୁତ କହନ୍ତି ସ୍ନେହ ଭରେ, ଶୁଣ ସକଳ ବିପ୍ରବରେ। ଅର୍ଜୁନ ରାଜାର ବଚନେ, ଗଲେ ଯେ ଦ୍ୱାରିକା ଭୁବନେ। ବନ୍ଧୁ ବାନ୍ଧବ ଦୃଢ଼ ଆଶେ, ସ୍ନେହ ଜଡ଼ିତ ମୋହ ପାଶେ। ମାୟା ମନୁଷ୍ୟ ରୂପେ ହରି, ଛଦ୍ରମେ ଗୃହ ବାସ କରି। ସଂସାର ଖେଳ ଘର ଯାର, ବ୍ରହ୍ମା ଶଙ୍କରେ ଅଗୋଚର। ଏମନ୍ତ ବିଚାରି ଅନ୍ତରେ, ମିଳିଲେ ଦ୍ୱାରିକା ନଗରେ। କେତେ ହେ ମାସ ତହିଁ ରହି, କୃଷ୍ଣ ଚରଣେ ମନ ଦେଇ। ଏମନ୍ତେ ଗଲା ଦିନ କେତେ, ଚଞ୍ଚଳ ମନ ଛନ ନିତେ। ଅର୍ଜୁନ ନ ମିଳିଲା ପାଶେ, ଘୋର ଅଦ୍ଭୁତ ଦେଖି ତ୍ରାସେ। କାଳର ଦେଖି ବିପରୀତ, ଅଧର୍ମ ପ୍ରାଣୀଙ୍କର ଚିତ। ପାପ ଆରମ୍ଭ କଲେ ଦମ୍ଭେ, ଯନ୍ତ୍ରିତ କାମ କ୍ରୋଧ ଲୋଭେ। ମିତ୍ର ସୁହୃଦ ସଙ୍ଗମତି, ଭ୍ରାତା ମାତୃ ଯେ ପିତୃ ଜ୍ଞାତି। ସ୍ୱାମୀ ଭାରିଜା ପିତୃ ତୁଲେ, ଅଗ୍ନି ଯେ ଉଠଇ କନ୍ଦଳେ। ଅରିଷ୍ଟ ହୋଇଲା ଅନେକ, ପ୍ରକାଶ ହୋଇ ନର ଲୋକ। ପାପ ପ୍ରକୃତି ପ୍ରାଣୀଙ୍କର, ଦେଖି ଚକିତ ନୃପ ବର। ଭୀମସେନଙ୍କୁ ରାଇ ପାଶେ, କହନ୍ତି ଆଶ୍ୱାସୀ ବିଶ୍ୱାସେ। ଯୁଧିଷ୍ଠିର ଉବାଚ, ଅର୍ଜୁନ ଦ୍ୱାରିକା ଭୁବନେ, ଗଲା ଯେ ବାନ୍ଧବ ସଦନେ। କୃଷ୍ଣ ମହିମା କୃଷ୍ଣ ସଙ୍ଗେ, ଜାଣିବା ପାଇଁ ନର ଅଙ୍ଗେ। ଏବେ ଶପଥ ମାସ ଗଲା, ତେବେ ହେଁ ଅର୍ଜୁନ ନଇଲା। ଏକି କେବଳ ବିପରୀତ, ଏଣୁ ଚଞ୍ଚଳ ମୋର ଚିତ। କି ହେତୁ ମୋର ପାଶ ଛାଡ଼ି, ଅର୍ଜୁନ ରହେ ଲୋଭେ ବଢ଼ି। ଏହା ତ ଜାଣି ନ ପାରଇ, ଭୟ ବିକଳେ ମୋର ଦେହି। ପ୍ରଳୟ କାଳ ଶୂନ୍ୟ ପଥେ, ନାରଦ କହି ଗଲେ ମୋତେ। ଦିଶଇ ସଂସାର ଉଚ୍ଛନ୍ନ, କିବା ବିହିଲେ ଭଗବାନ। ସେ ହରି ସ୍ନେହ ଅପ୍ରମାଦେ, ମୁହିଁ ବସିଲି ରାଜପଦେ। ଧନ ସମ୍ପଦ ଆଦି ମୋର, ସର୍ବ ସମ୍ପଦ ଚକ୍ରଧର। ସକଳ ପ୍ରଜା ମୋର ପାଦେ, ଖଟନ୍ତି ଯାହାର ପ୍ରମାଦେ। ତାହାର ଭଲେ ଭଇ ମୋର, ସେ ନାଥ ଶରଣ ସୋଦର। ଦେଖ ସ୍ୱଭାବେ ବୃକୋଦର, ଦିଶେ ଆକାଶ ଅନ୍ଧକାର। ତ୍ରିବିଧ ଉତ୍ପାତ ଗଗନେ, ଏଣୁ ସଂଶୟ ମୋର ମନେ। ଭୂମି ଆକାଶ ପ୍ରାଣ ମନ, ଭୟେ କମ୍ପିଣ ଛନ୍ନ ଛନ। ମୋହର ମନ ବୁଦ୍ଧି ଚିତେ, କମ୍ପେ କଦଳୀ ଯେହ୍ନେ ବାତେ। କରଚରଣ ମୋଲୋଚନ, ବାମେ ସ୍ଫୁରିତ ଘନ ଘନ। ମୋହର କମ୍ପଇ ଶରୀର, ଦେଖ ପ୍ରତ୍ୟକ୍ଷ ବୃକୋଦର। ଏ ରାଜ୍ୟ ବେଗେ ନାଶ ଯିବ, ହେମନ୍ତ ନିକଟେ ହୋଇବ। ରବି ଉଦୟ କାଳେ ଆସି, ଶୃଗାଳ ଯୁଥ ଯୁଥ ଦିଶି। ପୂର୍ବ ଦିଗକୁ ମୁଖ କରି, ବଦନୁ ଅନଳ ଉଦ୍ଗାରି। କରନ୍ତି ଭୟଙ୍କର ନାଦ, ଏଣୁ ସୁସଞ୍ଜ ପରମାଦ। କୁକୁର ମୋର ମୁଖ ଚାହିଁ, ନିର୍ଭୟ ରୋଦନ କରଇ। ଶୃଗାଳ ମୋର ବାମ ଭାଗେ, ବେଗେ ପଳାନ୍ତି ଦକ୍ଷ ମାର୍ଗେ। ଆବର ଶୁଭ ପ୍ରଶ୍ନ ଯେତେ, ମୋତେ ଭ୍ରମାନ୍ତି ବିପରୀତେ। ଏ ମୋର ଗଜ ଅଶ୍ଵ ଯେତେ, ମୋତେ ଚାହାନ୍ତି ଅଶ୍ରୁ ନେତ୍ରେ। ଯମର ଦୂତ ପ୍ରାୟ ଆସି,
ଉଲ୍ଲୁକ ମୋର ଆଗେ ବସି ଶବଦେ କମ୍ପାଇ ମେଦିନୀ ମୋର ଗୃହାନ୍ତେ ଜାନ୍ତେ ତୁନି ପ୍ରତି ଉଲ୍ଲୁକ କୁହୁ ନାଦେ ରୋଦଇ ଭୟଙ୍କର ଶବ୍ଦେ ଏ ଶବ୍ଦେ ନିଶ୍ଚୟ ଶୂନ୍ୟମୟୀ ପ୍ରଜାଏ ରହିବେ କେହି ଏ ଶବ୍ଦେ ନିଶ୍ଚୟ ଶୂନ୍ୟମୟୀ ପ୍ରଜାଏ ନ ରହିବେ କେହି ଦେଖତୁ ଧୂମ ଦଶ ଦିଶେ ଅନ୍ଧାରେ ଛନେ ମହିତ୍ରାସେ ପର୍ବତ ତୁଲେ ବସୁନ୍ଧରୀ କମ୍ପଇ ଘୋର ନାଦ କରି ଗଗନେ ନିର୍ଘାତ ଶୁଭଇ ବିଜୁଳି ତେଜ ପ୍ରକାଶଇ ବାଇ ପ୍ରକାଶେ ଖରତର ନିସ୍ତଜେ ଲୁଚେ ଦିନ କର ଧୂଳିରେ ଦିଶେ ଅନ୍ଧକାର ଶବଦେ କମ୍ପେ ତିନି ପୁର ରୁଧିରେ ବରସନ୍ତି ମେଘେ ଆମିଷ ଗନ୍ଧ ଦଶ ଦିଗେ ସୂର୍ଯ୍ୟର ନଦୀ ସଇ ତେଜ ଗ୍ରହ ସହିତେ ନିଶାରାଜ ଦିଗ ଦିଶନ୍ତି ଧୂମମୟେ ଘୋର ଅଦ୍ଭୁତ ଜାତ ହୁଏ ଉଛଳ ଉଠି ନଦୀ ନଦ କରନ୍ତି ସିନ୍ଧୁ ପ୍ରାୟ ନାଦ ଜନ୍ତୁକ ମନ ସେହି ମତେ ଅଦ୍ଭୁତ ପୁରିତ ଜଗତେ ଅନଳ ଜଳେ ଧୂମ ଧାର ଦିଶଇ ସବୁ ଅନ୍ଧକାର ବତ୍ସାଏ କଲେ ସ୍ତନ୍ୟପାନ ଗାବେ ନ ପିଅନ୍ତି ଯେ ସ୍ତନ ତୃଣନ କରି ଅଶ୍ରୁ ମୁଖେ ବୃଷଭ ଗର୍ଜେ ମନ ଦୁଃଖେ ଭୟ କରଇ ଘୋର ନାଦ ଦେଖେ ଅଦ୍ଭୁତ ପରମାଦ ଦେବତା ପ୍ରତି ମନ ଚଳେ ଭାସନ୍ତି ତନୁ ସ୍ୱେଦ ଜଳେ ଏ ଜନ ଜନ୍ତୁ ଯେତେ ଗ୍ରାମ ନଗର ଆକାଶ ଉଦ୍ୟାନ ଶ୍ରମ ଆଦି ଯେତେ ବର୍ଣ୍ଣେ ମୁହିତ ଦେଖଇ ନୟନେ ସର୍ବେ ଦିଶନ୍ତି ହତ ଶିରି ଚଳ ଅଚଳ ବନଗିରି ବାହ୍ୟ ଅନ୍ତରେ ସର୍ବ ଚାହିଁ ମୁହିଁ ଏମନ୍ତ ବିଚାରଇ ଶ୍ରୀକୃଷ୍ଣ ପାଦ ଲାଗି ମହି ଅତି ସୁନ୍ଦର ବିରାଜଇ ସେ ପାତ ଅବା ଶୂନ୍ୟ ଗଲା ଅବନି ଏମନ୍ତ ଦିଶିଲା ଏମନ୍ତ କହି ଭୀମ ଆଗେ ଧର୍ମ ନନ୍ଦନେ ଉଦୁବେଗେ ଭୟ କମ୍ପନ୍ତି ଛନ ଛନ ତକ୍ଷଣେ ମିଳିଲେ ଅର୍ଜୁନ ରାଜା ଚରଣ ତଳେ ପଡ଼ି ଅଜ୍ଞାନେ ନମସ୍କାର ହୁଡ଼ି ଲୋଚନୁ ବହେ ଅଶ୍ରୁ ଜଳ ଦେହେ ବ୍ୟାପିତ ଶ୍ରମ ଝାଳ ଅର୍ଜୁନ ଦେଖି ଧର୍ମସୂତ ତକ୍ଷଣେ ଛାଡ଼ି ଭୀମ ହସ୍ତ ବନ୍ଧୁ ସୁହୃଦ ମଧ୍ୟେ ଥାଇ ପୃଛନ୍ତି ଅର୍ଜୁନଙ୍କୁ ଚାହିଁ ନାରଦେ ବଚନେ ସୁମରି ଭୟ ଚିନ୍ତଇ ନର ହରି ଅର୍ଜୁନ ମୁଖ ଚାହିଁ ଭଣି ଛନ୍ନ ବଚନେ ନୃପମଣି ଯୁଧିଷ୍ଠିରୋବାଚ ଶୁଣ ଅର୍ଜୁନ ସାବଧାନେ ଦ୍ୱାରିକା ପୁର ବନ୍ଧୁ ଜନେ ସୁଖେ ଅଛନ୍ତି ନା ସମସ୍ତେ ଯାଦବେ ସ୍ୱବଂଶେ ସହିତେ ପୁରେ ମୋହର ମାତା ମହ ସେ ଭଲେ ଅଛି ଟିକି କହ ମାତୁଳ ଅକ୍ରୁରର ତୁଲେ ସ୍ୱଗୃହେ ଅଛନ୍ତି ନା ଭଲେ ଦେବକୀ ଉଗ୍ର ସେନ ଦୁଇ ଭଲ କିଛନ୍ତି ଦୁହିତି ସାତିକ୍ୟ ଆଉ ଦର୍ଶନ ଏ ଆଦି ମାତୁଳ ନନ୍ଦନ ଶାମ୍ବ ସହିତେ ହଳଧର କହ କୁଶଳ ତାହାଙ୍କର ଯାଦବ ବଂଶେ ମହିରଥ ପ୍ରଦ୍ୟୁମ୍ନ ରୁକ୍ମଣୀର ସୁତ ତାର କୁମର ଅନିରୁଦ୍ଧ ଅତି ଭୀମାର ମହାଯୋଦ୍ଧ ସୁଭେଣା ସୁଭଦ୍ରା ସହିତେ ଭଲେ କିଛନ୍ତି କୃଷ୍ଣ ସୁତେ ଋଷଭ ଆଦି ମହାବୀରେ ସୁଖେ କି ଅଛନ୍ତି ନଗରେ ଉଦ୍ଧବ ଆଦି ମନ୍ତ୍ରୀ ଯେତେ ସୁଖେ ଅଛନ୍ତି ନା ସମସ୍ତେ ସୁନନ୍ଦ ନନ୍ଦ ଆଦି ଯେତେ ରାମ ଗୋବିନ୍ଦ ସହିତେ ନିଶ୍ଚିନ୍ତେ ଭବନେ ଅଛନ୍ତି ଆମ୍ଭ କୁଶଳ ପଚାରନ୍ତି ଗୋବିନ୍ଦ ଅଛନ୍ତି ନା ଭଲେ ଶୁଭେ ଭ୍ରାତା ରାମର ତୁଲେ
କରୁଣା ସିନ୍ଧୁ ନନ୍ଦବାଳ ବ୍ରହ୍ମାଣ୍ଡ ଭକତ ବତ୍ସଳ ବନ୍ଧୁ ବାନ୍ଧବ ତୁଲେ ବସି ସ୍ୱଧର୍ମ ମଧ୍ୟେ ବ୍ରହ୍ମ ରାଶି ଏକ ମଣ୍ଡଳେ କ୍ଷମା ଅର୍ଥେ ଯାହାର ଜନ୍ମ ଏ ଜଗତେ ସେ ହରି ଅଛନ୍ତି ନା ଭଲେ ରୋହିଣୀ ସୁତ ରାମ ତୁଲେ ଯାଦବ ବିଷ୍ଣୁ ତେଜ ଧରି ତାହାର ଭୁଜେ ଆଶ୍ରେ କରି ମହାପୁରୁଷ ଯୋଗ ବନ୍ଧେ କ୍ରୀଡ଼ନ୍ତି ପରମ ଆନନ୍ଦେ ତାର ଚରଣ ସେବା କରି 16,000 ଯେତେ ନାରୀ ସତ୍ୟର ତୁଲେ ଇନ୍ଦ୍ରଜିଣୀ ନନ୍ଦନ ବନୁ ଚକ୍ର ପାଣି ବଳେ ଆଣିଲେ ପାରିଜାତ ଲୀଳାରେ ଜିଣିରି ଯୁଯୁଥ ଯାହା ବିଳା ସେ ଇନ୍ଦ୍ର ନାରୀ ସେ ପୁଷ୍ପ ବିଷ୍ଣୁ ତେଜ ହରି ସହସ୍ର ସଂଖ୍ୟା ପରିମାଣି ନାରୀଙ୍କି ଦେଲେ ଚକ୍ର ପାଣି ଯାହାର ଭୁଜ ଦଣ୍ଡ ବଳେ ଯଦୁ ଅଜୟ ମହି ତଳେ ନିର୍ଭୟ ଜଗତେ ଭ୍ରମନ୍ତି ପାଦେ ସୁଧର୍ମ ଆଚରନ୍ତି ହେ ଭ୍ରାତ ଶୁଣ ମହାଭୁଜ ତୁମତେ ଦିଶୁ ହତ ତେଜ ଲଭିଲା ଶସ୍ତ୍ର କେଣେ ଗଲା ତୋତେ ଅବଜ୍ଞା କେବା କଲା ତୋର ପ୍ରବେଶ ମନେ ଚିନ୍ତା ଯେଣୁ ତୁ ଦିଶୁ ମଳିନତା କେବା ଭର୍ସନା ଅମଙ୍ଗଳେ ତୋତେ ସ୍ଥାପିଲା ବାକ୍ୟ ବଳେ ଅର୍ଥ ପ୍ରାଣୀଙ୍କୁ ଦେବା କଲୁ ମାଗନ୍ତେ କି ଅବନ ଦେଲୁ ବୃଦ୍ଧ କୃପଣ ନିରିମାଖି ସ୍ତ୍ରୀ ବାଳକ ଗୋରୁ ଦେଖି ରୋଗପାତକେ ଯେ ରୋଦନ୍ତି ଯେ ଅବା ଶରଣ ପଶନ୍ତି ଏହାକୁ ଦୟବନ କଲୁ ତେଣୁ ଅଶୁଭ ତୁ ଦିଶିଲୁ ଅଗମ୍ୟ କଲୁ ବା ଗମନ କିବା ହରିଲୁ ସ୍ତ୍ରୀ ଧନ ମାର୍ଗେ ଆସନ୍ତେ ମନ ଛଳେ କେବା ଜାଣିଲା ତୋତା ବଳେ ବାଳ ବୃଦ୍ଧଙ୍କୁ ନ ଭୁଞ୍ଜାଇ ଅଗ୍ରେ ଭୁଞ୍ଜିଲୁ ଅବା ତୁହି ଅତିଥି ଭୋଜନ ନ କରି କିବା ଭୁଞ୍ଜିଲୁ ଜ୍ଞାନ ହାରି କିବା ନିନ୍ଦିତ କର୍ମ କଲୁ ଯେଣୁ ତୁ ଏମନ୍ତ ଦିଶିଲୁ କିବା ସେ ଜୀବନ ଠାକୁର ଗୋବିନ୍ଦ ହୋଇଲେ ଅନ୍ତର ତାହାର ଶୂନ୍ୟ ଶୂନ୍ୟ ମହି ଏମନ୍ତ ପ୍ରାୟ ମୁଁ ମଣଇ କହଇ ବିପ୍ର ଜଗନ୍ନାଥ ପ୍ରଥମ ସ୍କନ୍ଧେ ଭାଗବତ ଇତି ଶ୍ରୀମଦ ଭାଗବତ ମହାପୁରାଣେ ପାରମହଂସ୍ୟ ସଂହିତାୟାଂ ବୟାସିକ୍ୟଂ ପ୍ରଥମ ସ୍କନ୍ଧେ ନାରଦ ଯୁଧିଷ୍ଠିର ପ୍ରଶ୍ନେ ନାମ ଚତୁର୍ଦଶ ଅଧ୍ୟାୟ ହରି ଓମ୍ ତତ୍ସତ୍ ହରି ଓମ୍ ତତ୍ସତ୍ ହରି ଓମ୍ ତତ୍ସତ୍ ପଞ୍ଚଦଶ ଅଧ୍ୟାୟ ଶ୍ରୀସୁତ ଉବାଚ ସୁତ କହନ୍ତି ତୋ ସମନେ ଶୁଣି ସକଳ ମୁନିଜନେ ହେମନ୍ତ ରାଜାର ବଚନ ଶୁଣି ଅର୍ଜୁନ ଖେଦ ମନ ଯେତେ କହିଲେ ଧର୍ମ ସୁତ ଶକୁନ ଦେଖି ବିପରୀତ କୃଷ୍ଣ ବିୟୋଗେ ଖେଦ ମନ ସ୍ୱଭାବେ ଶୋକିତ ବଦନ ତେଜ ପ୍ରତାପ ଦୂରେ ଗଲା ଜୀବନ ଥାଉ ଦେହ ମଲା ଶୋକେ କମ୍ପଇ କଳେବର ବଦନୁ ନସ୍ଫୁରେ ଉତ୍ତର ଲୋଚନ ଦେଇବେନି କର ଶୋକେ ସଂଘରି ବୀରବର ଶୋକ ସଂଘେରି ବୀରବର ଶୋକେ କ୍ଷୀଣ ଯେ କଳେବର ବାକ୍ୟ ନସ୍ଫୁରେ ଶୋକଭର ସଖା ସଦୃଶ ନନ୍ଦବଳା ସାରଥି ପଣେ ରଥେ ଥିଲା ଏ ଆଦି ଯେତେ କୃଷ୍ଣ ଗୁଣ ସୁମରି କାନ୍ଦେ ପୁଣ ପୁଣ ରାଜାଙ୍କୁ ଚାହିଁ ମନ ଖେଦେ କହଇ ଶୋକ ଗଦ ଗଦେ ଅର୍ଜୁନ ଉବାଚ ସନ୍ଦେଶ ଶୁଣ ନରନାଥ କୃଷ୍ଣେ ମୁଁ ହୋଇଲି ବଞ୍ଚିତ ମୋର ଜୀବନ ବନ୍ଧୁ ହରି
ତାର ବିୟୋଗେ ହତ ଶିରି ବିଷୟ ଶରୀର ମୋହର ଦେଖ ପ୍ରତ୍ୟକ୍ଷ ରୂପ ବର ଯେତେକ ପ୍ରତାପ ମୋହର ଦେବଦାନବେ ଅଗୋଚର ତେଜ ସେ କୃଷ୍ଣ ସଙ୍ଗେ ଗଲା ଜୀବନ ଥାଉ ଦେହ ମଲା ତାର ବିୟୋଗ କ୍ଷଣ ମାତ୍ରେ ଶୋକ ପୂରିତ ନିଜ ଗାତ୍ରେ ଯେତେ ଅପ୍ରିୟ ଦର୍ଶନ ଦେଖ କୁଣ୍ଠିତ ମୋ ଜୀବନ ମରଣ କାଳେ ପ୍ରାଣୀ ଜେହ୍ନେ ସମ୍ଭ୍ରମେ କୁଣ୍ଠିତ ବଚନେ ଯାହାର ପାଦେ ଆଶ୍ରେ କରି ନିଜ ଗାଣ୍ଡିବ କରେ ଧରି ଦ୍ରୁପଦ ଗୃହେ ରାଜା ମେଳେ ବିବାଦ ସ୍ୱୟଂବର କାଳେ ଯେତେ ମିଳିଲେ ରାଜା ପୁତ୍ରେ କନ୍ୟା ଲଭନ୍ତେ ଲୋଭ ଚିତେ କନ୍ୟା ଲଭିବା କାଳେ ଗୋଳ ଯେ ଶନେ ସମୁଦ୍ର ଉଲ୍ଲୋଳ ହେଳେ ତାହାଙ୍କ ତେଜ ହରି ଲାଖ ବିନ୍ଧି ମୁଁ ନେଲି ନାରୀ ପଶୁ ମାରଣେ ଯାର ସଙ୍ଗେ ଖାଣ୍ଡବ ବନେ କ୍ରୀଡ଼ା ରଙ୍ଗେ ସେବନ ଅଗ୍ନି ମୁଖେ ଦେଇ ଲଭିଲା ମାୟା ସଭା ମୁହିଁ ଅମର ଗଣ ତୁଲେ ପୁଣି କିଞ୍ଚିତେ ଇନ୍ଦ୍ର ତେଜ ଜିଣି ଏମନ୍ତେ ମିତ୍ର ହରି ଭଣି ଯହିଁ ଅଶେଷ ନୃପମଣି ତୋହର ଯଜ୍ଞ କାଳେ ମିଳି ତୋ ପାଦେ କଲେ ନିଉଛାଳି ଯାହାର ତୁଲେ ବେନି ଭାଇ ଛଦ୍ରମେ ବିଶ୍ୱରୂପ ହୋଇ ଜରାକୁ ବାହୁ ବଳେ ଜିଣି ରାଜାଙ୍କୁ ବନ୍ଦୀ ଘରୁ ଆଣି ତୋହର ଯଜ୍ଞ ସ୍ଥାନ କାଳେ ଦ୍ରୌପଦୀ ଦେଖିଲା ତୋର କୋଳେ ସ୍ୱଭାବେ ନାରୀ ଶିରୋମଣି କବିର ବେଶେ ଜନ ଜିଣି କପଟ ପଶା କରିବା ଦେ କୌରବେ ତୋତେ ସଭା ମଧ୍ୟ ଜିଣି ପାଞ୍ଚାଳି କେଶ ଧରି ବିବସ୍ତ୍ର ସଭା ମଧ୍ୟ କରି ଭୟ ପାଞ୍ଚାଳି ସୁମରିଲା ସେବେଳେ ଶ୍ରୀକୃଷ୍ଣ ରଖିଲା ପୁଣି ଅଜ୍ଞାତ ବନବାସେ ଦୁର୍ବାସା ଋଷିଙ୍କୁ ବିଶ୍ୱାସେ ଭୋଜନ ଅନ୍ତେ ରକ୍ଷା ଅର୍ଥେ ଅୟୁତେ ବିପ୍ର ଘେନି ସାଥେ ଭୁଞ୍ଜିବା ପାଇଁ ସ୍ନାନ କରି ତା ଜାଣି ପ୍ରଭୁ ନର ହରି ଅତିଥି ରୂପେ ବିଜେ କଲା ଶେଷେ ଯେ ଶାକ ନଥିଲା କର ପ୍ରସାରି ତାହା ଖାଇ ମୁନିଙ୍କ ମନ ମଧ୍ୟ ଥାଇ ସନ୍ତୋଷ କଲା ମନେ ମଧ୍ୟ ତକ୍ଷଣେ ବ୍ରାହ୍ମଣ ଆନନ୍ଦେ ସନ୍ତୋଷ ନିଜ ପୁରେ ଗଲେ ସେ ଦୁଃଖ ସେ ରଖିଲେ ଭଲେ ଭୀଷ୍ମାଦି ଥିଲେ ଯେତେ ବୀର ଶୁଣ ରାଜନ ମନ ସ୍ଥିର ଯାହାର ତେଜେ ଧନୁ ଧରି ବଳେ ଜିଣିଲେ ଶୂଳଧାରୀ ସନ୍ତୋଷେ ମୋତେ ଉମାକାନ୍ତ ବୋଇଲେ ବର ମାଗ ପାର୍ଥ ପାର୍ବତୀ ବିଶ୍ୱାସେ ମୋହିତ ବର ପାଇଲି ପଶୁପତ ହର ବିଶ୍ୱାସେ ମୋତେ ପୁଣି ପାର୍ବତୀ ଦେଲେ ଅକ୍ଷତୁଣୀ ସେବେନି ଶସ୍ତ୍ର ପାଇ ବନେ ମିଳିଲି ଇନ୍ଦ୍ରର ଭୁବନେ ନର ଶରୀରେ ସୁର ବେଶେ ମିଳିଲେ ଜହରି ବିଶ୍ୱାସେ ବିଷ୍ଣୁର ତେଜ ଦେଖି ମୋତେ ସର୍ବଦେବତା ପୁରୋହିତେ ବିଚାରି ସର୍ବେ ଅନୁମାନେ ବସାଇ ଇନ୍ଦ୍ରର ଆସନେ ମୋତେ ପୂଜିଲେ ପୁରସ୍କାରେ ମୁଁ ପୁଣି ରହି ସ୍ୱର୍ଗପୁରେ ସର୍ବଦେବତାଙ୍କ ବିଶ୍ୱାସ ଅସୁର ବଳ କରି ନାଶ ଇନ୍ଦ୍ର ସହିତେ ଶୁଦ୍ଧ କାଳେ ମୋତେ ଯେ ପୂଜିଲ ଗୌରବେ ଯାହାର ଏତେ ପୁରସ୍କାର ସେ ହରି ମୋତେ କଲେ ଦୂର ଯେତେ ଗୋବିନ୍ଦ ବନ୍ଧୁ ଗଣେ କୁରୁ ସାଗରେ ଘୋର ରଣେ ତରିଲେ ଦୁସ୍ତର ସାଗର ଦେବଦାନବେ ଅଗୋଚର
ସମରେ ରିପୁ ବଳ ଜିଣି ଅନେକେ ଧନ ରତ୍ନ ଆଣି ରତ୍ନ ମୁକୁଟ ମଣି ପରେ ଥିଲା ଯେ ରାଜାଙ୍କର ଶିରେ ତାହା ହରିଲି ବାହୁବଳେ ନିର୍ଭୟ ବନି ମଣ୍ଡଳେ ଯେ ହରି ମୋର ରଥେ ବସି ଅଗାଧ କୁରୁ ବଳ ନାଶୀ ଭୀଷ୍ମ ସବିତା ସୁତ କୃପ ଶଲ୍ୟ ସହିତେ ଯେତେ ନୃପ ତାହାଙ୍କ ମଧ୍ୟେ ରଥ କରି ଅରିର ସୈନ୍ୟ କରେ ମାରି ରିପି ଆଉଷ ସଙ୍ଗମନେ ହରିକେ ଶ୍ରୀ ନନ୍ଦ ନନ୍ଦନେ ବିରାଟ ଗୋଧନ ହରଣେ ମହାଦୁସ୍ତର ଘୋର ରଣେ ସେ କୁରୁ ଦୁସ୍ତର ସାଗରେ ଭୀଷ୍ମ ସହିତ ଯେତେ ବୀରେ ଅମୋଘ ସରବର ଶାନ୍ତି ଦେବଦାନବେ ନାହିଁ ଭ୍ରାନ୍ତି ଯାର ଚରଣେ ଆଶ୍ରେ କରି ତାହାଙ୍କ ବଳ ଦର୍ପ ହରି ଗୋଧନ ନେଲି ନିଜ ପୁର ସେ ହରି ମୋତେ କଲେ ଦୂର ଯାର ମହିମା ଏ ସଂସାରେ ଭଜିଣ ନିସ୍ତରନ୍ତି ନର ସ୍ୱଭାବେ ଯେ ସତ୍ୟବ୍ରତ ସଂଗ୍ରାମେ ଥିଲା ଭୂମିଗତ ଯାହାର ପାଦ ପଦ୍ମଚିତେ ଜ୍ଞାନୀ ଯେ ଭଜୁଥାନ୍ତି ନିତେ ମହାରଥୀଙ୍କ ଚିତେ ଯାଇ ପ୍ରବେଶ କଲେ ଭାବଗ୍ରାହୀ ନୟନ ମୋ ରୂପ ଦେଖନ୍ତି ଦେଖନ୍ତେ କେହି ନ ମାରନ୍ତି ସେ କୃଷ୍ଣ ବସି ମୋର ପାଶେ ଶୋଭିତ ଶୁକ୍ଳ ମନ୍ଦ ହାସେ ଆନନ୍ଦେ କରେ କର ଧରି ବିବିଧ ହାସ୍ୟ ହାସ୍ୟ ହରି ସେ ପାର୍ଥ ସେ ଅର୍ଜୁନ ସଖେ କୁରୁନନ୍ଦନ ମନ ଦୁଃଖେ ତାହାର ଗୁଣ କର୍ମ ଯେତେ କହନ୍ତି ମୋହର ଅଗ୍ରତେ ଶୟନ ଆସନ ଭୋଜନେ ମୁହିଁ ଯେ ତାଙ୍କ ସନ୍ନିଧାନେ ସଙ୍ଗେ ବିହରି ଦାସ ପଣେ ରାତ୍ରରେ କରେ ପ୍ରହାରଣେ ସେ ଅପରାଧ ମୋର ହରି ନ ଘେନି ସ୍ନେହ ଚିତେ ଭରି ସଖୀର ସଖୀ ଯେହ୍ନେ ସହେ ପିତା ମାତାଙ୍କୁ ଯେହ୍ନେ ପୋଏ ନୃପେନ୍ଦ୍ର ଶୁଣ ମୋର ବାଣୀ ମୋତେ ଠକିଲେ ଚକ୍ର ପାଣି ମୋହର ପ୍ରିୟ ସଖା ହରି ନ ଘେନି ସ୍ନେହ ଚିତେ ଭରି ଦେଖ ମୋହର ବୀରପଣ ମାର୍ଗେ ଗୋବିନ୍ଦ ପତ୍ନୀଗଣ ଆବରି ନ ପାରିଲି ବଳେ ତକ୍ଷଣ ଉଠିଲେ ଗୋପାଳେ ସେହି ଗାଣ୍ଡିବ ଧନୁ ମୋର ସେହି ଅକ୍ଷୟ ତୁଣ ଭାର ସେହି ବିମାନ ଅଶ୍ୱ ଦେଖ ତକ୍ଷଣେ ହୋଇଲି ନିରେଖ ଯାହାର ତେଜେ ନୃପ ଗଣେ ନମନ୍ତି ମୋହର ଚରଣେ ତାର ବିୟୋଗେ ତନୁ କ୍ଷୀଣ ଦିଗ ଦିଶନ୍ତି ମୋତେ ଶୂନ୍ୟ ସେ ପ୍ରାଣନାଥର ବିଯୋଗେ ଭସ୍ମ ଯେ ଶନେ ହବିର୍ଭାଗେ କୁହୁକ ସୁଦୃଷ୍ଟିରୁ ପାତ୍ରେ ପ୍ରତ୍ୟକ୍ଷ ନୋହି ନିଜ ନେତ୍ରେ ଶୁଣ ହେ ନୃପ ଶୁଦ୍ଧ ଚେତା ବନ୍ଧୁ ବାନ୍ଧବଙ୍କର ବାର୍ତ୍ତା ଅପରେ ଯେତେ ଯଦୁ କୂଳେ ନିଶ୍ଚିନ୍ତେ ଥିଲେ କୁଶସ୍ଥଳେ ବ୍ରାହ୍ମଣ ସାପେ ଅବଧାନେ ମିଳିଲେ ଏରକାର ବନେ ବାରୁଣୀ ମଧ୍ୟ କଲେ ପାନ ଭୋଳେ ହୋଇଲେ ହତ ଜ୍ଞାନ ଏରକା ମୁଷ୍ଟି କରେ ଧରି ଏକୁଆରେ କମରା ମରି ଆତ୍ମାକୁ ନ ଜାଣନ୍ତି ଭୋଳେ ମିଳିଲେ ବ୍ରହ୍ମ ସାପ ଫଳେ ଏଣେ ଯାଦବ ବଳ ନାଶ ରହିଲେ ସାତ ପାଞ୍ଚ ଶେଷ ଈଶ୍ୱର କ୍ରୀଡ଼ା ଏ ଜଗତ ପ୍ରାଣୀ ଯେ ଈଶ୍ୱର ଆୟତ ମାରନ୍ତି ଏକୁଆରେ ବଳେ ଜଳ ଜନ୍ତୁକୁ ସ୍ନେହ ଜଳେ ନିର୍ବଳ ଜନ୍ତୁକୁ ଗିଳନ୍ତି ନିଜ ମରଣ ନ ଜାଣନ୍ତି ଦୁର୍ଜନ ପ୍ରାଣୀ ଏ ସକଳେ ଦର୍ପ ହରନ୍ତି ତାର ହେଳେ ଏହି ପ୍ରକାରେ ଯଦୁ ବଳେ କଳି ଭିଆଇଲେ ହେଳେ।
ଯଦୁଙ୍କୁ ଯଦୁ ବଳେ ମାରି ଭୂମିରୁ ଭାରା ଅପସରି ଗୋବିନ୍ଦ କଲେ କର୍ମ ଯେତେ ଲୀଳା ବିହରି ଏ ଜଗତେ ସେ ଦେଶ କାଳ ଅର୍ଥ ଯୁକ୍ତେ ଅପହରନ୍ତି ଜନହିତେ ସେ କାଳ ପଶି ମୋର ଚିତ୍ତେ ପ୍ରାଣ ଦହଇ ଅବିରତେ ଶ୍ରୀସୁତ ଉବାଚ ଏମନ୍ତେ ପାଣ୍ଡବ ଅର୍ଜୁନ କୃଷ୍ଣ ଚରଣେ ଦେଇ ମନ ସୁହୃଦ ଭାବେ ଗାଢ଼େ ଚିନ୍ତି ଲଭିଲା ସୁନିର୍ମଳ ଭକ୍ତି କୃଷ୍ଣ ଚରଣେ ଅନୁଧ୍ୟାନେ ଚିତ୍ତ ନିର୍ମଳ ଶାନ୍ତି ଜ୍ଞାନେ ଥିଲା ଯେ ଅଶେଷ କଳମସ ଭକ୍ତି ଭାବରେ ଗଲା ନାଶ ନିର୍ମଳ ବୁଦ୍ଧି ପ୍ରକାଶିଲା ଗୋବିନ୍ଦ ବାକ୍ୟ ସୁମରିଲା ସଂଗ୍ରାମ ମଧ୍ୟ ରଥ ଥାଇ ସେ ଗୀତା କୃଷ୍ଣ ଗୁଣ ଗାଇ ତାହା ସୁମରି ଶୁଦ୍ଧ ମନେ ଶୋକ ଛାଡ଼ିଲା କୃଷ୍ଣ ଧ୍ୟାନେ ପ୍ରାକୃତ ଗୁଣେ ଗୁଣଲିଙ୍ଗ ଅସଙ୍ଗ ସଙ୍ଗ ହେତୁ ଭଙ୍ଗ ଆତ୍ମାର ମଣ ଅଂଶେ ହରି ସେ କୃଷ୍ଣ ଗଲେ ନିଜ ପୁରୀ ଅର୍ଜୁନ ମୁଖୀ ବାକ୍ୟ ଶୁଣି ନିର୍ବେଦନ ରୂପ ଚୂଡ଼ାମଣି କୁନ୍ତି ଯେ ନିଜ ପୁରେ ଥିଲେ ଗୋବିନ୍ଦ ବିୟୋଗ ଶୁଣିଲେ ତକ୍ଷଣେ ପାଇ ଦିବ୍ୟ ଜ୍ଞାନ ଗୋବିନ୍ଦ ପାଦେ ହେଲେ ଲୀନ ଆତ୍ମା ନିବୃତ ଜ୍ଞାନ ଯୋଗେ ନିଶ୍ଚଳ କରି ସ୍ୱର୍ଗ ମାର୍ଗେ ଜାଗେ ଗୋବିନ୍ଦ ମୋହି ତେଜି ସ୍ୱଭାବେ ନିତ୍ୟ ଧର୍ମେ ମଜି ତାର ମହିମା ନର ଲୋକେ ସାଧିବ ଏକ କୁଆରକେ କହି ଚଲନ୍ତି ଭଗବାନ କଳିଆଗମ ସେହି ଦିନ ମିଳିଲା ନର ଲୋକେ ଆସି ତକ୍ଷଣ ଗ୍ରାମେ ଗ୍ରାମେ ପଶି ସକଳ ପୁରେ ପ୍ରାଣୀ ଚିତ୍ତେ ଲୋଭ ବଢ଼ଇ ଦମ୍ଭ ମତେ ପ୍ରାଣୀ ନାଶନେ ଧର୍ମ ନାଶେ ପ୍ରାଣୀଏ କଳିର ବିଶ୍ୱାସେ ନିଷ୍ଠୁର ଚିତ୍ତ ସର୍ବଜନ ତା ଦେଖି ଧର୍ମର ନନ୍ଦନ ସ୍ୱର୍ଗ ଗମନ ମନେ ପୁଣି ତକ୍ଷଣେ ପରୀକ୍ଷିତ ଆଣି ଉତ୍ତମ ରାଜ ଚିହ୍ନ ଦେଖି ସକଳ ଗୁଣେ ଉପଲକ୍ଷୀ ଆତ୍ମାରେ ତୁଲ୍ୟ କରିମଣି ଅନେକ ତୀର୍ଥ ଜଳେ ଆଣି ହସ୍ତିନାପୁର ଅଭିଷେକେ ସ୍ଥାପିଲେ ନୃପନର ଲୋକେ ଯାଦବ ବଂଶେ ଶେଷେ ଥିଲା ଦୁର୍ଜୟ ଅନିରୁଦ୍ଧ ବଳା ମଥୁରାପୁର ଧର୍ମ ବାଟେ ସ୍ଥାପିଲେ ସୁରସେନ ପାଟେ ସକଳ ଭୋଗ ଦୂର କରି ଶରୀର ବଦ୍ଧ ଅପହରି ଆତ୍ମାରେ ଆତ୍ମା ଅଗ୍ନି ଜାଳି ସର୍ବ ବିଷୟ ଘୃତ ଢାଳି ଜ୍ଞାନ ଗୋଚରେ ଅଗ୍ନିପାନ ତକ୍ଷଣେ ଧର୍ମର ନନ୍ଦନ ସର୍ବସମ୍ପଦ ଦୂର କରି ନିର୍ମଳ ଚିତ୍ତ ଧ୍ୟାନେ ଧରି ଅଶେଷ କର୍ମ ପାଶ ଛେଦି ତ ସେ ଶରୀର ରନ୍ଧ୍ର ରୁଧି ମନ ବଚନ ଲୀନ କରି ବାୟୁ ଧାରଣେ ପୁଣି ଧରି ଅଜ୍ଞାନ ଉତ୍ସର୍ଗ ସହିତେ କୁଣ୍ଠିତ ମାର୍ଗେ ଅନ୍ତର୍ଗତେ ପୁଣି ଅଦେହ ପଞ୍ଚ ପ୍ରାଣ ଜୀବର ଯେତେ ପରିତ୍ରାଣ ସକଳ ଗୁଣେ ଗୁଣ ଧରି ଆତ୍ମାରେ ଆତ୍ମା ହୋମ କରି ବ୍ରହ୍ମ ନିର୍ବାଣେ ଥୋଇ ଚିତ୍ତ ଉତ୍ତର ପଥେ ଉପଗତ ସୁସ୍ଥିର ମନ ନିରାହାରୀ ମୌନ ମୁକ୍ତ କେଶ ଧରି ଜଡ଼ ଉନ୍ମତ ମତ ପ୍ରାୟେ କେହି ଦେଖଇ ନିଜ କାଏ ଜନବଦନୁ ନ ଚାହିଁ ଅନ୍ଧବଧୀର ପ୍ରାୟ ହୋଇ ହୃଦେ ନିବେଶିବେନି ପାଣି ଉତ୍ତର ଦିଗେ ନୃପମଣି ପୂର୍ବ ଅଶେଷ ମୁନି ଜାନ୍ତେ ମୋକ୍ଷ ହୋଇଲେ ଯେଉଁ ପଥେ ପରମ ବ୍ରହ୍ମ ଚିନ୍ତା କରି ପ୍ରସ୍ଥାନ ସ୍ୱର୍ଗ ପଥ ହେରି ପଥେ ଚଳନ୍ତି ଚାରି ଭାଇ ରାଜାର ଅନୁରୂପ ହୋଇ ପ୍ରଜାଙ୍କୁ କରି ଆଲିଙ୍ଗନ ହରସ କରି ସର୍ବଜନ ସେ ସାଧୁ ଶାନ୍ତ ସତ୍ୟଗୁଣୀ
ଆତ୍ମାର ଅନ୍ତର୍ଗତେ ଜାଣି ମନ ନିବେଶୀ କୃଷ୍ଣ ପାଦେ କୃଷ୍ଣର ଭକ୍ତି ଅପ୍ରମାଦେ ନିର୍ମଳ ଚିତ୍ତ ତାହାଙ୍କର ଗୋବିନ୍ଦ ପାଦେ କରି ସାର କୃଷ୍ଣ ଚରଣେ ଚିତ୍ତ ଦେଲେ ପରମ ଗତି ସେ ଲଭିଲେ ବିଦୁର ଥିଲେ ବନବାସେ ପ୍ରଭାସ ତୀର୍ଥ ମୋକ୍ଷ ଆସେ ଗୋବିନ୍ଦ ଚରଣ ନିଶ୍ଚଳେ ପ୍ରାଣ ଛାଡ଼ିଲ ଯୋଗ ବଳେ ପିତୃଗଣଙ୍କ ମଧ୍ୟେ ମିଶି ନକ୍ଷତ୍ର ମଧ୍ୟ ଜେନେ ଶଶି ନିଜ ଭୁବନ ବିଜେ କଲେ ବ୍ରାହ୍ମଣ ସାପୁ ନିସ୍ତରିଲେ ତକ୍ଷଣେ ଦ୍ରୁପଦ କୁମାରୀ ଭର୍ତ୍ତାର ପଥ ଅନୁସରି କହନ୍ତି ଶୁଦ୍ଧ ଶୁଦ୍ଧ ଚିତେ ସର୍ବମୁନିଙ୍କ ମଧ୍ୟ ଗତେ ଶ୍ରୀସୁତ ବାଚ ଏବେ ହେ ଶୁଣ ବିପ୍ରଜନେ କୃଷ୍ଣ ମହିମା ଶୁଦ୍ଧ ମନେ ଗୋବିନ୍ଦ ଚରଣ କମଳେ ପଣ୍ଡୁ କୁମର ଭାବ ଭୋଳେ ସଂସାର ମାୟା ଦୂର କଲେ ଜଗତ ଜନ ନିସ୍ତାରିଲେ ପରମ ମଙ୍ଗଳ ଏ ବାଣୀ ଯେ ପ୍ରାଣୀ ଶୁଦ୍ଧ ଚିତେ ଶୁଣି ସେ ଭକ୍ତି ଲଭେ ଅପ୍ରମାଦେ ଅନ୍ତେ ପଶଇ କୃଷ୍ଣ ପାଦେ କୃଷ୍ଣ ମହିମା ସୁଧାରସ କହଇ ଜଗନ୍ନାଥ ଦାସ ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପାରମହଂସ ସଂହିତାୟାଂ ବୟାସିକ୍ୟଂ ପ୍ରଥମ ସ୍କନ୍ଧେ ପାଣ୍ଡବ ହିମାଞ୍ଚଳ ଗମନେ ନାମ ପଞ୍ଚଦଶ ଅଧ୍ୟାୟ ହରି ଓಂ ତତ୍ସତ୍ ହରି ଓಂ ତତ୍ସତ୍ ହରି ଓಂ ତତ୍ସତ୍।